ସତ୍ୟ ଈଶ୍ୱରଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଆଜି ସମଗ୍ର ମାନବ ଜାତି, ସମଗ୍ର ବିଶ୍ୱ ଉଦ୍ବିଗ୍ନ ଅଛନ୍ତି। ଜାଣିବା ପାଇଁ ଚାହୁଁଛନ୍ତି ସତ୍ୟ ଈଶ୍ୱର କିଏ। ତେବେ ଈଶ୍ୱରଙ୍କୁ ମନୁଷ୍ୟ ନିଜ କଳ୍ପନାରେ ଜାଣିପାରେ ନାହିଁ। ଈଶ୍ୱର ନିଜକୁ ପ୍ରକାଶ କରିଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଜଣେ ଭକ୍ତ ସେ କହିଲେ, "All the religion is an attempt to find God." ପୃଥିବୀର ସମସ୍ତ ଧର୍ମ ଈଶ୍ୱରଙ୍କୁ ପାଇବା ପାଇଁ ଏକ ପ୍ରଚେଷ୍ଟା ଅଟେ। ସତ କଥା। ସେଥିପାଇଁ ତ ଲୋକ ତୀର୍ଥ ଯାଉଛନ୍ତି, ନଦୀରେ ବୁଡ଼ ପକାଉଛନ୍ତି, ଭିନ୍ନ ଭିନ୍ନ ସ୍ଥାନକୁ ଯାଉଛନ୍ତି, ଉପବାସ କରୁଛନ୍ତି, କେତେ କାଷ୍ଠା ନିଷ୍ଠା ପ୍ରତିଷ୍ଠା କରୁଛନ୍ତି। All the religion is an attempt to find God. But gospel, ସୁସମାଚାର କଣ କହେ? Gospel is an attempt of God to find the lost man. ହଜି ଯାଇଥିବା ମନୁଷ୍ୟକୁ ଖୋଜିବା ପାଇଁ ଈଶ୍ୱର ଯୋଉ କାର୍ଯ୍ୟ କରନ୍ତି, ସେଟା ହିଁ ସୁସମାଚାର ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ଆଉ ମୁଁ ଖୋଜି ଖୋଜି ଈଶ୍ୱରଙ୍କୁ ପାଇନୁ। ଈଶ୍ୱର ମତେ ଆଉ ଆପଣଙ୍କୁ ଖୋଜୁଛନ୍ତି ଆଉ ସେ ଆମମାନଙ୍କୁ ପାଇଛନ୍ତି। ସେ ଈଶ୍ୱର କିଏ, ତାହାଙ୍କୁ ଚିହ୍ନିବା ଜାଣିବା ଦରକାର। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ସେ ଈଶ୍ୱର କିଏ ଅଟନ୍ତି? ପବିତ୍ର ଶାସ୍ତ୍ରରେ ଲେଖାଯାଏ, ସେ ବାକ୍ୟ ରୂପୀ ଈଶ୍ୱର ଅଟନ୍ତି। ତେଣୁ ତାହାଙ୍କୁ ଆମମାନଙ୍କ ଦେଶରେ ଶବ୍ଦ ବ୍ରହ୍ମ ବୋଲି କୁହାଯାଏ। ଶବ୍ଦ ବ୍ରହ୍ମ ବୋଲି କହିଲେ ବାକ୍ୟ ରୂପୀ ଈଶ୍ୱର। ଲୋକମାନେ ଈଶ୍ୱରଙ୍କୁ ଖୋଜୁଛନ୍ତି ଆଉ ଈଶ୍ୱର ନିଜକୁ ବାକ୍ୟ ରୂପରେ ପ୍ରକାଶ କରିଦେଇଛନ୍ତି। ସବୁ ମୌଳିକ ଧର୍ମ ବା ଯେତେ ଆଜି ପୃଥିବୀରେ ପ୍ରତିଷ୍ଠିତ ମେନ୍ ଲାଇନ୍ ରିଲିଜିୟନ୍ସ ଅଛନ୍ତି, ସେମାନେ ଏଇ ଗୋଟିଏ ମୌଳିକ ବିଷୟକୁ ସେମାନେ ମାନନ୍ତି। ତାହା ହଉଛି ଈଶ୍ୱର ବାକ୍ୟ ଅଟନ୍ତି। God is word. ଈଶ୍ୱର ବାକ୍ୟ ଅଟନ୍ତି। ବାକ୍ୟ ରୂପେ ଈଶ୍ୱରଙ୍କ ବିଷୟରେ ମାନନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ। ହିନ୍ଦୁ ଧର୍ମରେ ଲେଖାଯାଏ, ସନାତନ ଧର୍ମରେ ସେ ଶବ୍ଦ ବ୍ରହ୍ମ ଅଟନ୍ତି। ଶବ୍ଦ ବ୍ରହ୍ମ ବୋଲି କହିଲେ ବାକ୍ୟ ରୂପୀ ଈଶ୍ୱର ଅଟନ୍ତି। କୁରାନ ଲେଖାଯାଏ କଲାମେ ପାକ। କଲାମେ ପାକ ବୋଲି କହିଲେ ପବିତ୍ର ଈଶ୍ୱରଙ୍କ ବାକ୍ୟ। ବାକ୍ୟ ହିଁ ବାକ୍ୟ ରୂପୀ ଈଶ୍ୱର ବୋଲି କୁହାଯାଏ। ତେବେ ସେଇ ପ୍ରକାର ଈଶ୍ୱରଙ୍କର ବାକ୍ୟକୁ ଆମେ ଚିହ୍ନିବା, ଜାଣିବା ଦରକାର। ବାକ୍ୟ ରୂପୀ ଈଶ୍ୱର ନିଜକୁ ପ୍ରକାଶ କରିଅଛନ୍ତି। ଏଇ ବାକ୍ୟ ରୂପୀ ଈଶ୍ୱର କିଏ? ଏଇ ବାକ୍ୟ ରୂପୀ ଈଶ୍ୱରଙ୍କୁ ଆମେ କେମିତି ଚିହ୍ନିବା? ଆଉ ବାକ୍ୟ ଲେଖାଯାଏ, ତାହାଙ୍କୁ ଦେଖିଲେ, ତାହାଙ୍କୁ ଚିହ୍ନିଲେ, ତାହାଙ୍କୁ ଜାଣିଲେ ପରିତ୍ରାଣ, ପାପ କ୍ଷମା ମିଳେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଜଗତ ସେଇ ସତ୍ୟ ଈଶ୍ୱରଙ୍କର ଅନ୍ୱେଷଣରେ ଅଛି। ଲୋକମାନେ ରୀତିନୀତି, ପୂଜା ପାର୍ବଣରେ ବ୍ୟସ୍ତ ଅଛନ୍ତି। ଈଶ୍ୱରଙ୍କୁ ଖୋଜୁଛନ୍ତି, କଣ କଲେ, କଣ କଲେ ଈଶ୍ୱରଙ୍କୁ ପାଇବୁ ବୋଲି। କିନ୍ତୁ ପତିତ ମନୁଷ୍ୟ ଈଶ୍ୱରଙ୍କୁ ପାଇପାରିଲା ନାହିଁ। ସେଥିପାଇଁ ସ୍ୱୟଂ ଈଶ୍ୱର ଗୋଟେ ଯୋଜନା କଲେ। ଆଉ ସେ ଯୋଜନା କଣ କଲେ ଯେ ମନୁଷ୍ୟ ପରିତ୍ରାଣ ପାଇବା ଦରକାର, ମନୁଷ୍ୟ ପରିତ୍ରାଣ ପାଇବା ଦରକାର ବୋଲି ପରମେଶ୍ୱର ନିଜେ ଯୋଜନା କଲେ। ଆମ ଦେଶରେ ମଧ୍ୟ ଅନେକ ଶାସ୍ତ୍ରରେ ସେ କଥା ଲେଖାଯାଏ ଯେ ଈଶ୍ୱର ସ୍ୱୟଂ ମନୁଷ୍ୟକୁ ଖୋଜୁଅଛନ୍ତି। ପ୍ରଜାପତି ବୋଲି ଗୋଟେ ଶବ୍ଦ ଲେଖାଯାଏ। ବାଇବେଲ ଓ ବେଦ ଶାସ୍ତ୍ରରେ ଉଲ୍ଲେଖ ଅଛି, ପ୍ରଜାପତି କାମନା କଲେ ପାପରେ ପତିତ ମନୁଷ୍ୟମାନଙ୍କୁ ମୁକ୍ତି ଦେଇ ଅନନ୍ତ ଜୀବନ ରୂପକ ସ୍ରୋତରେ ଅବଗାହନ କରାଇବା ନିମନ୍ତେ ସେ ସ୍ୱୟଂ ନରଦେହ ଧାରଣ କରିବେ। ଏଇ ପ୍ରଜାପତି ବୋଲି କହିଲେ କଣ? ଆମମାନଙ୍କ ଦେଶର ଧର୍ମଶାସ୍ତ୍ର ଅନୁସାରେ, ବେଦ ଶାସ୍ତ୍ର ଅନୁସାରେ ଯଦି ଦେଖୁ, ତେବେ ପ୍ରଜାପତି ବୋଲି ତାହାଙ୍କୁ ନାମ ଦିଆଯାଇଛି। ପ୍ରଜାପତି ଶବ୍ଦର ଅର୍ଥ ହଉଛି ପ୍ରଜା ମାନଙ୍କର ପତି ବା ସକଳ ମାନବ ଜାତିର ପାଳନକର୍ତ୍ତା, ଲାଳନକର୍ତ୍ତା ପ୍ରଜାପତି ବୋଲି ତାହାଙ୍କୁ କୁହାଯାଏ। ପବିତ୍ର ଶାସ୍ତ୍ର ବାଇବେଲରେ ଆମେ ପଢୁ, ଗୀତ ସଂହିତା 94ର 14 ପଦରେ ଲେଖାଯାଏ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ଦୂର କରିବେ ନାହିଁ। ପ୍ରଭୁ ତାଙ୍କ ସୃଷ୍ଟ ମନୁଷ୍ୟମାନଙ୍କୁ ଦୂର କରିବେ ନାହିଁ। ସେ ଆମ୍ଭମାନଙ୍କର ପରମେଶ୍ୱର ଅଟନ୍ତି। ଗୀତ ସଂହିତା 95ର 7ରେ ଲେଖାଯାଏ, ପୁଣି ଆମ୍ଭେମାନେ ତାହାଙ୍କର ଚରାସ୍ଥାନର ପ୍ରଜାଲୋକ, ତାହାଙ୍କର ହସ୍ତକୃତ ମେଷ। ସେ ହେଉଛନ୍ତି ପ୍ରଜାପତି, ପ୍ରଜାମାନଙ୍କର ପତି, ପାଳନକର୍ତ୍ତା। ତେବେ ଲେଖା ଅଛି, ଆମ୍ଭେମାନେ ତାହାଙ୍କର ହସ୍ତକୃତ ମେଷ। ମନୁଷ୍ୟ ଯଦି ମେଷ ଅଟନ୍ତି, ତାହେଲେ ମନୁଷ୍ୟମାନଙ୍କର ପାଳକ କଣ ହେବେ? ସେ ମେଷ ପାଳକ ହେବେ। ସେଥିପାଇଁ ପବିତ୍ର ଶାସ୍ତ୍ରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ଉତ୍ତମ ମେଷ ପାଳକ। ଏଇ ଜଗତରେ କୌଣସି ଅବତାର ଏଇ କଥା କହିନାହାନ୍ତି, ମୁଁ ମେଷ ପାଳକ ବୋଲି। ମେଷ ବୋଲି କହିଲେ ଚାରି ଗୋଡ଼ିଆ ମେଷ ନୁହେଁ। ଦୁଇ ଗୋଡ଼ିଆ ମନୁଷ୍ୟ ରୂପୀ ମେଷ। ଏଇ ମନୁଷ୍ୟ ରୂପୀ ମେଷ ମାନଙ୍କର ପାଳନକର୍ତ୍ତା ପତି କିଏ? ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହିଲେ, ମୁଁ ଉତ୍ତମ ମେଷ ପାଳକ। ଗୀତ ସଂହିତା 50ର 6ରେ ଲେଖାଯାଏ, ଆମ୍ଭର ପ୍ରଜା ଲୋକମାନେ ହଜିଲା ମେଷ, ସରି, ଯିରିମିୟ 50ର 6ରେ ଲେଖାଯାଏ, ଆମ୍ଭର ପ୍ରଜା ଲୋକମାନେ ହଜିଲା ମେଷ, ସେମାନଙ୍କର ପାଳକମାନେ ସେମାନଙ୍କୁ ବିପଥରେ ଗମନ କରାଇ ଅଛନ୍ତି। ନାନା ପର୍ବତରେ ସେମାନଙ୍କୁ ପଥ ହୁଡାଇ ଭ୍ରମଣ କରାଉଅଛନ୍ତି। ସେମାନେ ପର୍ବତ ଉପରୁ ପର୍ବତକୁ ଗମନ କରୁଅଛନ୍ତି। ସେମାନେ ଆପଣାମାନଙ୍କ ବିଶ୍ରାମ ସ୍ଥାନ ପାସୋରି ଅଛନ୍ତି। ମନୁଷ୍ୟମାନଙ୍କୁ ମେଷ ରୂପରେ ଏହି ସ୍ଥାନରେ ବର୍ଣ୍ଣନା କରାଯାଏ। ପୁଣି ଯିରିମିୟ 51ର 45 ପଦ ଲେଖାଯାଏ, ହେ ଆମ୍ଭର ପ୍ରଜା ଲୋକେ, ତୁମେମାନେ ତାହାଙ୍କ ମଧ୍ୟରୁ ବାହାରି ଆସ। ପ୍ରତ୍ୟେକ ଲୋକ ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧରୁ ଆପଣା ଆପଣାକୁ ରକ୍ଷା କର। ପ୍ରଜା ଲୋକ ବୋଲି କହିଲେ ମନୁଷ୍ୟମାନେ, ଆପଣ ଆଉ ମୁଁ, ସମଗ୍ର ମାନବ ଜାତି। ଈଶ୍ୱରଙ୍କ ନିକଟରେ କୌଣସି ବାଛ ବିଚାର ନାହିଁ। ସେ କୌଣସି ଜାତି, ଧର୍ମ, ବର୍ଣ୍ଣ, କୁଳ, କୁଟୁମ୍ବ ବୋଲି କାହାକୁ କହୁନାହାନ୍ତି। ସେ ସମସ୍ତ ମାନବ ଜାତିକୁ ନିଜର ଲୋକ ବୋଲି କହୁଛନ୍ତି। ସେଥିପାଇଁ ଯୋହନ 3 ପର୍ବ 16 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଈଶ୍ୱର ଜଗତକୁ ପ୍ରେମ କଲେ, କୌଣସି ବିଶିଷ୍ଟ ଦେଶକୁ, ଜାତିକୁ ଆଉ କୌଣସି ବିଶିଷ୍ଟ ଧର୍ମକୁ ନୁହେଁ। ସମସ୍ତ ମାନବ ସମାଜକୁ, ସମସ୍ତ ଜଗତକୁ ପ୍ରେମ କରିଥିବା ଜଣେ ଈଶ୍ୱର। କାରଣ ସେ ସମସ୍ତ ମାନବ ଜାତିର ସୃଷ୍ଟିକର୍ତ୍ତା ଈଶ୍ୱର ହେବାରୁ ସେ ସମସ୍ତଙ୍କୁ ପ୍ରେମ କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଦେଖନ୍ତୁ, ଜାତି ଜାତି ମଧ୍ୟରେ ଅସୂୟା, ଜାତି ଜାତି ମଧ୍ୟରେ ଘୃଣା, ଦେଶ ଦେଶ ମଧ୍ୟରେ ଶତ୍ରୁତା। ଭାରତ ପାକିସ୍ତାନ ଭିତରେ କେବେ ପଡୁନାହିଁ। କାରଣ କଣ? ଭାରତ ଆଉ ପାକିସ୍ତାନ ଭିତରେ କଣ ପାର୍ଥକ୍ୟ ରହିଛି? ସେମାନେ ତ ଆମର ଲୋକ, ନିଜ ଲୋକ ଥିଲେ। 1947 ମସିହା ପୂର୍ବରୁ ସେମାନେ ଭାରତ ସହିତ ମିଶିକି ଥିଲେ, ତାପରେ ଅଲଗା ହେଇଗଲେ। ଅନେକ ଭାରତୀୟ ମାନଙ୍କର ଜନ୍ମସ୍ଥାନ ପାକିସ୍ତାନ ଅଟେ, ପାକିସ୍ତାନୀ ମାନଙ୍କର ଜନ୍ମସ୍ଥାନ ଭାରତ ଅଟେ। ତେବେ ଏଇ ଶତ୍ରୁତା ଆସିଲା କୁଆଡୁ? ଏଇଟା କେତେକ ମୁଷ୍ଟିମେୟ ଲୋକମାନଙ୍କର, ସେମାନଙ୍କର ଯୋଜନା ଅଟେ। ସେମାନେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ, ନିଜ ରାଜନୀତି କରିବା ପାଇଁ, ନିଜେ ରାଜା ହେବା ପାଇଁ ଏଇ ପ୍ରକାର ଶତ୍ରୁତା ଉତ୍ପନ୍ନ କରି ଆଜି ଦେଶ ଦେଶ ମଧ୍ୟରେ ଭିନ୍ନତା ଉତ୍ପନ୍ନ କରିଛନ୍ତି। ଈଶ୍ୱରଙ୍କ ନିକଟରେ ପାର୍ଥକ୍ୟ ନାହିଁ। ଈଶ୍ୱରଙ୍କ ନିକଟରେ ଭେଦଭାବ ନାହିଁ। ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ। ସେ ସମସ୍ତଙ୍କୁ ପ୍ରେମ କରନ୍ତି। ତେଣୁ ଈଶ୍ୱର ଆପଣଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ସମସ୍ତ ମାନବ ଜାତିର ପତି, ପାଳନକର୍ତ୍ତା ଅଟନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପବିତ୍ର ଶାସ୍ତ୍ର ବାଇବଲ, ଈଶ୍ୱରଙ୍କର ବାକ୍ୟରେ ଆମମାନେ ଦେଖୁ, ସେ ସମସ୍ତ ମାନବ ଜାତିର ଏକମାତ୍ର ଈଶ୍ୱର ବୋଲି ବାଇବଲ ପ୍ରମାଣ ଦିଏ। ଆମମାନେ ପ୍ରଥମ ତିମଥି ତାର 2 ପର୍ବରେ ଦେଖୁ। ପ୍ରଥମ ତିମଥି 2 ପର୍ବ 4 ପଦ ଆଉ 5 ପଦରେ ଲେଖା ଅଛି, ପଢି ଦଉଛି। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଈଶ୍ୱର କଣ ଇଚ୍ଛା କରନ୍ତି? ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି। କେବଳ ଗୋଟିଏ ଦେଶ, ଗୋଟିଏ ଜାତି ପରିତ୍ରାଣ ପାଉ ବୋଲି ନୁହେଁ, ସମସ୍ତେ ପରିତ୍ରାଣ ପାଆନ୍ତୁ, ଏହା ଈଶ୍ୱର ଇଚ୍ଛା କରନ୍ତି। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି। ଈଶ୍ୱର ଅନେକ ନୁହନ୍ତି ଆଜ୍ଞା, ଈଶ୍ୱର ଏକମାତ୍ର ଅଟନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ସେ ଈଶ୍ୱର ମନୁଷ୍ୟ ରୂପରେ, ଖ୍ରୀଷ୍ଟ ଯୀଶୁ ରୂପରେ ମନୁଷ୍ୟମାନଙ୍କର ପରିତ୍ରାଣ କରିବା ପାଇଁ ଜଗତକୁ ଆସିଲେ। ତେବେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ମାନବ ଜାତିର ପାପକୁ ବହନ କରି ପାପର ପ୍ରାୟଶ୍ଚିତ କରିବା ପାଇଁ ଏକ ବଳିଦାନ ସ୍ୱରୂପେ ପୃଥିବୀକୁ ଆସିଅଛନ୍ତି। ଆଜିକୁ 2000 ବର୍ଷ ତଳେ ଈଶ୍ୱରଙ୍କର ଯୋଜନା ଅନୁସାରେ ସମଗ୍ର ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ଈଶ୍ୱର ଆପଣାର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ବାକ୍ୟରେ ଲେଖାଯାଏ, ସେ ନିଜେ ମନୁଷ୍ୟ ରୂପ ଧାରଣ କଲେ। ମନୁଷ୍ୟମାନଙ୍କର ପରିତ୍ରାଣ କରିବା ପାଇଁ ପରମେଶ୍ୱର ନିଜେ ମନୁଷ୍ୟ ରୂପ ଧାରଣ କଲେ। କାହିଁକି? ମନୁଷ୍ୟ ଯଦି ନିଜର ମହିମାରେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିବେ, ତାହେଲେ କୌଣସି ମନୁଷ୍ୟ ତାହାଙ୍କ ନିକଟକୁ ଯାଇପାରିବ ନାହିଁ। କୌଣସି ମନୁଷ୍ୟ ତାହାଙ୍କ ମହିମାରେ ସାମ୍ନାରେ ଠିଆ ହେଇପାରିବ ନାହିଁ। ସେଥିପାଇଁ ପରମେଶ୍ୱର ନିଜେ ସାଧାରଣ ମନୁଷ୍ୟ ବେଶରେ ପୃଥିବୀ ପୃଷ୍ଠକୁ ଅବତରଣ କରି ଆସିଲେ। ଏଇ କଥାକୁ ବୁଝିବା ପାଇଁ ଗୋଟିଏ ଉଦାହରଣ ମୁଁ ଆଜି ଆପଣଙ୍କ ସମ୍ମୁଖରେ କହିବି। ଗୋଟିଏ ଦୃଷ୍ଟାନ୍ତ ଧ୍ୟାନରେ ଶୁଣନ୍ତୁ। ଦିନେ ସକାଳେ ସକାଳେ ଜଣେ ବାପା ଆଉ ତାଙ୍କର 6-7 ବର୍ଷର ଗୋଟେ ପୁଅ, ସେମାନେ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ବାପା ପୁଅ ସକାଳୁ ସକାଳୁ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଆଉ ସୁନ୍ଦର ଜଳବାୟୁ, ସୁନ୍ଦର ପାଣିପାଗ। ବାପା ପୁଅ 2 ଜଣ ବହୁତ ଖୁସି ଅଛନ୍ତି। ପୁଅ ବାପାଙ୍କୁ ଆଗେ ଆଗେ ଦୌଡ଼ି ଦୌଡ଼ି ଯାଉଛି ଜଙ୍ଗଲ ରାସ୍ତାରେ ଆଉ ଜଙ୍ଗଲରେ ଥିବା ପତ୍ର, ଡାଳ, ଫୁଲ ତୋଳିକି ବାପାଙ୍କ ପାଖକୁ ଫେରି ଆସୁଛି ଦୌଡ଼ିକିରି। କହୁଛି, "ବାପା, ଦେଖ କେତେ ସୁନ୍ଦର ଫୁଲ।" ଚାଲୁ ଚାଲୁ କିଛି କିଛି କୀଟ ପତଙ୍ଗ ରାସ୍ତାରେ ଦେଖାଯାଉଛି। ତାକୁ ଦେଖିକିରି ସେ ବହୁତ ଆନନ୍ଦରେ ବାପାଙ୍କୁ ଡାକି କହୁଛି, "ବାପା, ଦେଖ।" ଏ ପ୍ରକାର ଚାଲୁ ଚାଲୁ ସକାଳ କାକର ପଡ଼ିଥିଲା ଆଉ ଓଦା ଓଦା ମାଟି ଥିଲା। ରାସ୍ତା କଡ଼ରେ ଛୋଟ ଗୋଟେ ଉଇ ହୁଙ୍କାଟେ, ସଦ୍ୟ ମାନେ ଉଇ ହୁଙ୍କାଟେ ତିଆରି ହେଇଛି। ଛୋଟ ଗୋଟେ ଉଇ ହୁଙ୍କାଟେ ରାସ୍ତା କଡ଼ରେ ଠିଆ ହେଇଥିବାର ଏଇ ସାନ ଛୁଆଟି ଦେଖିଲା। 5-6 ବର୍ଷର ଛୁଆ, ଜୀବନରେ କେବେ ଉଇ ହୁଙ୍କା ଦେଖି ନାହିଁ। ପ୍ରଥମ ଥର ଯେତେବେଳେ ଉଇ ହୁଙ୍କା ଦେଖିଲା, ଉଇ ହୁଙ୍କାଟି ଦେଖିକି ତା ମନରେ ଗୋଟେ ଆଗ୍ରହ ଆସିଲା, ଏଇଟା କଣ, ଏଇଟା କଣ? କହିଲା, "ବାପା, ବାପା, ଦୌଡ଼ି ଆସ, ମୁଁ ଏମିତି କଣ ଗୋଟେ ଜିନିଷ ଦେଖିଛି, ଏଇଟା କଣ?" ସେ ବୁଝିପାରୁନି ସେଇଟା କଣ। ବାପା କହିଲେ, "ସେଇଟା ଗୋଟେ ଉଇ ହୁଙ୍କାଟେ।" "ଉଇ ହୁଙ୍କା ମାନେ?" "ନାଇଁ, ସେଟା ଉଇ ହୁଙ୍କା, କଣ ତା ଭିତରେ ଅଛି?" ଛୁଆ ମନରେ ଆଗ୍ରହ ଆସିଲା। ସେ ଗୋଟେ ଗୋଇଠାଟେ ମାରିଦେଲା। ଉଇ ହୁଙ୍କାଟି ଭାଙ୍ଗିଗଲା। ତା ଭିତରେ ଥିବା ଉଇ ଗୁଡାକ ବାହାରକୁ ଆସିଗଲେ ଆଉ ସେମାନେ ଇତସ୍ତତ ଇଆଡେ ସିଆଡେ ବ୍ୟସ୍ତ ହେଇକି ସବୁ ଦୌଡ଼ିବାକୁ ଲାଗୁଛନ୍ତି। ତାକୁ ଦେଖିକି ସାନ ଛୁଆ ତାଳି ବଜଉଛି। କହୁଛି, "ବାପା, ବାପା, ଦେଖ, ୟା ଭିତରେ ଏମିତି ସବୁ ଜିନିଷ ଅଛି। ଏତେ ଛୋଟ ଛୋଟ ସେ ପିମ୍ପୁଡି ପରି ଉଇ ଗୁଡାକ ଅଛି, ସେମାନେ ଦୌଡୁଛନ୍ତି, ଦେଖ।" ପିଲାଟି ତାଳି ବଜେଇକିରି ଖୁସି ହଉଛି। ବାପା ଛୁଆ ପାଖକୁ ଆସି କହିଲେ, "ବାବୁରେ, ତୁ କଣ କରିଦେଲୁ? ଏଇଟା ତାଙ୍କର ଘର, ତୁ ତାଙ୍କ ଘରଟା କେମିତି ଭାଙ୍ଗିଦେଲୁ?" ସେତେବେଳେ ପିଲା କହିଲେ, "ଏଇଟା ତାଙ୍କର ଘର?" କାହିଁକିନା ଛୁଆ ବୁଝିପାରୁନାହିଁ। ସେ ଭାବୁଛି ଘର ବୋଲି କହିଲେ ନିଜେ ରହୁଥିବା ଘର ପରି ଘର ହେଇଥିବ। ସେ କହିଲା, "ନାଇଁ, ଏଇଟା କେମିତି ତାଙ୍କର ଘର ହେଇପାରିବ?" ବାପା ବୁଝେଇଦେଲେ, "ଆମେ ସିନା ଆମ ଘରେ ରହୁଛୁ, ଏମାନେ ତାଙ୍କ ନିଜ ଘର ବନେଇଛନ୍ତି, ମାଟିରେ ଉଇ ହୁଙ୍କା କରିକି ବନେଇଛନ୍ତି, ଦେଖ। ଆଉ ତୁ ତାଙ୍କ ଘର ଭାଙ୍ଗିଦେଲୁ, ଏବେ ସେମାନେ ବ୍ୟସ୍ତ ହେଇକି ଇଆଡେ ସିଆଡେ ଯାଉଛନ୍ତି, କେମିତି ରହିବେ?" ସାନ ଛୁଆ ସରଳ ମନରେ ବଡ ଦୁଃଖିତ ହେଇଗଲା। କହିଲା, "ବାପା, ମୁଁ ବଡ ଭୁଲ କରିଦେଲି। ମୁଁ ତାଙ୍କ ଘର କେମିତି ଭାଙ୍ଗିଦେଲି? ମୁଁ ଯାଉଛି, ତାଙ୍କ ଘର ତାହେଲେ ବନେଇଦେବି।" ପିଲାଟି ଯାଇକିରି ସେ ଉଇ ହୁଙ୍କାକୁ ନେଇକିରି ତା ନିଜ ଜାଗାରେ ରଖିବାକୁ ଚେଷ୍ଟା କରୁଛି। କିନ୍ତୁ ରଖିବାକୁ ଚେଷ୍ଟା କଲେ ହୁଙ୍କାଟି ପୁଣି ପଡିଯାଉଛି। ଚେଷ୍ଟା କରୁଛି, ପାରୁନାହିଁ। ଆଉ ଉଇ ହୁଙ୍କାକୁ ରଖିବାକୁ ଚେଷ୍ଟା କଲା ବେଳକୁ ଉଇ ଗୁଡାକ ତା ହାତରେ ଚଢି ଯାଉଛନ୍ତି। ହାତରେ ଚଢିକି ତା କାମୁଡୁଛନ୍ତି। ଛୁଆଟି ତାକୁ ଜୋରେ ଛିଟକିବାକୁ ଲାଗିଲା। ବାପାଙ୍କୁ କହୁଛି, "ବାପା, ଦେଖ, ମୁଁ ୟାଙ୍କର ଘର ବନେଇବାକୁ ଚେଷ୍ଟା କରୁଛି, ଏମାନେ କେମିତି ମତେ କାମୁଡି ଦଉଛନ୍ତି, କାହିଁକି ବୁଝୁନାହାନ୍ତି?" ବାପା କହିଲେ, "ପୁଅରେ, ତୁ ସେମାନଙ୍କ ଘର ବନେଇ ପାରିବୁ ନାହିଁ।" ମଣିଷ ଉଇହୁଙ୍କା ବନେଇ ପାରିବ କି ଆଜ୍ଞା? ଆପଣ ଚେଷ୍ଟା କରି ଦେଖନ୍ତୁ, ଆପଣ ଉଇହୁଙ୍କା ବନେଇ ଦେଇ ପାରିବେ କି? ଉଇ ମାନଙ୍କର ଘର ଆପଣ ବନେଇ ଦେଇ ପାରିବେ? ଚଢେଇ ପାଇଁ ଗୋଟେ ଛୋଟ ଘୋସଲା ଆପଣ ବନେଇ ଦେଇ ପାରିବେ? ହବ ନାହିଁ। ସେମାନେ ନିଜର ଜ୍ଞାନ, ନିଜର କୌଶଳରେ ତାଙ୍କର ଆବଶ୍ୟକତା ଅନୁସାରେ ସେମାନେ ପ୍ରସ୍ତୁତ କରନ୍ତି। ମଣିଷ ଉଇହୁଙ୍କାଟେ ବନେଇ ପାରିବ ନାହିଁ। ଉଇହୁଙ୍କା ଉଇ ହିଁ ବନେଇ ପାରିବ। ବାପା ପୁଅକୁ କହିଲେ, "ପୁଅରେ, ତୁ ବ୍ୟସ୍ତ ହନା, ତୁ ସେମାନଙ୍କର ଘର ବନେଇ ପାରିବୁ ନାହିଁ।" ପୁଅ କହିଲା, "ନାଇଁ ନାଇଁ, ମୁଁ ତାଙ୍କ ଘର ଭାଙ୍ଗି ଦେଇଛି ବାପା, କେମିତି ହେଲେ ମୁଁ ତାଙ୍କ ଘର ବନେଇ ଦେବାକୁ ପଡିବ। ମତେ ଭଲ ଲାଗୁନାହିଁ, ମୁଁ ତାଙ୍କ ଘର ବନେଇଦେବି, ବନେଇଦେବି।" ପୁଅଟି ଜିଦ୍ କରିବାକୁ ଲାଗିଲା। ବାପା ପୁଅକୁ କହିଲେ, "ସତରେ ତୁ କଣ ତାଙ୍କ ଘର ବନେଇ ଦେବାକୁ ଇଚ୍ଛା କରୁଛୁ?" "ହଁ ବାପା, ମୁଁ ତାଙ୍କ ଘର ବନେଇଦେବି, କଣ କଲେ ହବ?" ବାପା ପୁଅକୁ ଗୋଟିଏ କଥା କହିଲେ, ଧ୍ୟାନରେ ଶୁଣନ୍ତୁ। ବାପା ପୁଅକୁ କହିଲେ, "ସତରେ ପୁଅ, ଯଦି ତୁ ତାଙ୍କ ଘର ବନେଇବାକୁ ଇଚ୍ଛା କରୁଛୁ, ତାହେଲେ ତତେ ଗୋଟେ ଉଇ ହେବାକୁ ପଡିବ। ତୁ ଯଦି ଉଇ ପାଲଟି ଯିବୁ, ତାହେଲେ ସେମାନଙ୍କ ପାଇଁ ଘର ବନେଇ ଦେଇ ପାରିବୁ।" ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ କାହାଣୀରୁ ଗୋଟେ ବିଷୟ ଆମେ କଣ ଶୁଣିଲୁ? ଏଇ କାହାଣୀରୁ କଣ ବୁଝିପାରୁଛୁ? ଉଇ ପାଇଁ ଘର ବନେଇବା ପାଇଁ ହେଲେ ମଣିଷ ଉଇର ଘର ବନେଇ ପାରିବ ନାହିଁ। ଯଦି ବି ମଣିଷ ଉଇ ପାଇଁ ଘର ବନେଇବାକୁ ଯାଉଛି, ତାହେଲେ ଉଇ ମାନେ ତାକୁ ବୁଝି ପାରୁନାହାନ୍ତି, ତାକୁ କାମୁଡି ଦେଉଛନ୍ତି ଆଉ ସେ ଛୁଆଠାରୁ ଦୂରକୁ ପଳେଇ ଯାଉଛନ୍ତି। ଠିକ ସେହିପରି ମଣିଷର ଜୀବନ ବିଗିଡି ଯାଇଛି। ମଣିଷ ନରକ ଆଡକୁ ଚାଲି ଯାଉଛି, ଅନନ୍ତ ବିନାଶ ଆଡକୁ ଯାଉଛି। ମନୁଷ୍ୟର ପାପରୁ ମନୁଷ୍ୟକୁ ଫେରାଇବା ପାଇଁ, ମନୁଷ୍ୟର ବିଗିଡି ଯାଇଥିବା ଜୀବନକୁ ସୁଧାରିବା ପାଇଁ ଈଶ୍ୱର ଈଶ୍ୱର ରୂପରେ ନୁହେଁ, ଈଶ୍ୱର ମାନବ ରୂପ ଧାରଣ କଲେ। ଯେମିତି ପୁଅକୁ କହିଲେ, ତୁ ଉଇଟେ ଯଦି ପାଲଟି ଯିବୁ, ତାହେଲେ ଉଇ ପାଇଁ ଘର ବନେଇ ପାରିବୁ, ସେମିତି ଈଶ୍ୱର କହିଲେ ନିଜ ପୁତ୍ରଙ୍କୁ, ଯଦି ତୁମେ ମନୁଷ୍ୟ ଜାତିର ପରିତ୍ରାଣ କରିବାକୁ ଚାହୁଁଛ, ତାହେଲେ ନିଜକୁ ମନୁଷ୍ୟ ରୂପରେ ବଦଳାଇବାକୁ ପଡିବ। ସେଥିପାଇଁ ସେଇ ଗୌରବମୟ ପରମେଶ୍ୱର, ଅନାଦି ଅନନ୍ତ ଈଶ୍ୱର, ସେ ମାନବ ରୂପ ଧାରଣ କରିବାକୁ ଇଚ୍ଛା କଲେ। ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଗାଲାତୀୟ 4 ପର୍ବ 4 ପଦରେ ଲେଖାଯାଏ ଯେ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। କାଳ ଆସିଲା, ସମୟ ଆସିଲା, ଯେତେବେଳେ ଈଶ୍ୱର କହିଲେ, ନା, ଏବେ ମାନବ ଜାତିର ପରିତ୍ରାଣ କରିବାର ସମୟ ଆସିଲା। ତେଣୁ ଈଶ୍ୱର ନିଜ ପୁତ୍ରଙ୍କୁ ପ୍ରେରଣ କଲେ, ଯାଅ। ସେ କେମିତି ଜଗତକୁ ଆସିବେ? କେମିତି ମାନବ ଜାତିର ପରିତ୍ରାଣ କରିବେ? ସେ ସ୍ତ୍ରୀ ଗର୍ଭଜାତ ହୋଇ ମାନବ ଜାତିର ପରିତ୍ରାଣ ପାଇଁ ଆସିଲେ। ସେ ମାନବ ରୂପ ଧାରଣ କରିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ସତ୍ୟତା ଆଜି ଆମେ ବୁଝିବା ଦରକାର। ଏଇ ସତ୍ୟତା ଆଜି ଆମେ ଜାଣିବା ଦରକାର। ଈଶ୍ୱର ମନୁଷ୍ୟର ପରିତ୍ରାଣ କରିବା ପାଇଁ ସ୍ୱର୍ଗ ପରିତ୍ୟାଗ କରି ପୃଥିବୀ ପୃଷ୍ଠକୁ ଆସିଅଛନ୍ତି, ମାନବ ରୂପରେ ଆସିଅଛନ୍ତି। ଫିଲିପୀୟ 2 ପର୍ବ 6 ପଦରେ ଗୋଟେ କଥା ଲେଖାଯାଏ। ଫିଲିପୀୟ 2 ପର୍ବ 6 ପଦ ଲେଖା ଅଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱର ହୋଇ ରହିବାକୁ ନିଜ ନିମନ୍ତେ ଧରି ରଖିବାର ବିଷୟ ବୋଲି ମନେ କଲେ ନାହିଁ। କେତେ ବଡ ବଳିଦାନ ସେ କରୁଛନ୍ତି! କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ଏକମାତ୍ର ସତ୍ୟ ଈଶ୍ୱରଙ୍କ ଯୋଜନାକୁ ବୁଝନ୍ତୁ। ଏଠି ଅନ୍ୟ କୌଣସି ଦେବୀ ଦେବତାର କଥା ନୁହେଁ, ଏକ ସତ୍ୟ ଈଶ୍ୱରଙ୍କର କଥା ଆମେ ଆଲୋଚନା କରୁଛୁ। ସେ ସମଗ୍ର ମାନବ ଜାତିର ସୃଷ୍ଟିକର୍ତ୍ତା। ମନୁଷ୍ୟ ଜାତିର ପରିତ୍ରାଣ କରିବା ପାଇଁ ସେ ଈଶ୍ୱର ରୂପୀ ହିଁ ରହିବାକୁ ଇଚ୍ଛା କଲେ ନାହିଁ, ସେ ନିଜେ ମାନବ ରୂପ ଧାରଣ କରିବାକୁ ଇଚ୍ଛା କଲେ। ଯୋହନ 1 ପର୍ବ 1 ପଦରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଈଶ୍ୱର ଥିଲେ ସ୍ୱୟଂ, କିନ୍ତୁ ଈଶ୍ୱରତ୍ୱ ଧରି ରଖିବାର ବିଷୟ ବୋଲି ମନେ କଲେ ନାହିଁ। ବାକ୍ୟରେ ଲେଖା, ସେ ନିଜକୁ ନମ୍ର କଲେ, ମାନବ ରୂପ ଧାରଣ କଲେ। ଆଉ ଯୋହନ 1 ପର୍ବ 14 ପଦରେ ଲେଖାଯାଏ, ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ସେଇ ବାକ୍ୟ, ବାକ୍ୟ ରୂପୀ ଈଶ୍ୱର, ଶବ୍ଦ ବ୍ରହ୍ମ ରୂପୀ ଈଶ୍ୱର, ସେ ଦେହ ଧାରଣ କରିବା ପାଇଁ ଇଚ୍ଛା କଲେ। ଯେତେବେଳେ କାଳ ସମ୍ପୂର୍ଣ୍ଣ ହେଲା, ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଗର୍ଭଜାତ ହୋଇ ମାନବ ଶରୀର ଧାରଣ କରିବାକୁ ଇଚ୍ଛା କଲେ। ଆଉ ସେଇ ବାକ୍ୟ ଦେହବନ୍ତ ହେଲେ, ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ସେଇ ସତ୍ୟ ଈଶ୍ୱର କି ପ୍ରକାର ଦେହବନ୍ତ ହେଲେ? ସେ କିପରି ଦେହବନ୍ତ ହେଲେ? ବାକ୍ୟରେ ଲେଖାଯାଏ, ଈଶ୍ୱର ତାଙ୍କ ନିମନ୍ତେ ଗୋଟିଏ ଦେହ ପ୍ରସ୍ତୁତ କଲେ। ଏବ୍ରୀ 10 ପର୍ବ ତାର 5 ପଦରେ ଲେଖାଯାଏ। ଏବ୍ରୀ 10 ପର୍ବ 5 ପଦରେ ଗୋଟେ କଥା ଲେଖାଯାଏ, ଧ୍ୟାନରେ ଦେଖନ୍ତୁ। ଲେଖାଯାଏ, ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ଖ୍ରୀଷ୍ଟ ଜଗତକୁ ଆଗମନ କରି କହିଲେ, ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେ ଶରୀରରେ ନଥିଲେ, ସେ ଶରୀରରେ ନଥିଲେ, ତାଙ୍କ ନିମନ୍ତେ ଏକ ଶରୀର ପ୍ରସ୍ତୁତ କରାଗଲା। ତାହାଙ୍କ ନିମନ୍ତେ ଏକ ଶରୀର ପ୍ରସ୍ତୁତ କରାଗଲା ଆଉ ସେ ଦେହ ଧାରଣ କଲେ, ମାନବ ରୂପ ଧାରଣ କଲେ। ସେ ସତ୍ୟ ଈଶ୍ୱର, ଆତ୍ମା ରୂପୀ ଈଶ୍ୱର, ବାକ୍ୟ ରୂପୀ ଈଶ୍ୱର ଆପଣଙ୍କ ପାଇଁ, ମୋ ପାଇଁ, ସମଗ୍ର ମାନବ ଜାତିର ପରିତ୍ରାଣ ପାଇଁ ସେ ମାନବ ରୂପ ଧାରଣ କରିବାର ସମୟ ଆସିଲା। ଲେଖା ଅଛି, ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। କେମିତି ଶରୀର ପ୍ରସ୍ତୁତ କଲେ? ଆମେ ପଢିଲୁ ଯେ ସେ ସ୍ତ୍ରୀ ଗର୍ଭଜାତ ହୋଇ ବ୍ୟବସ୍ଥାର ଅଧୀନ ହେଲେ। ତେବେ କୋଉ ସ୍ତ୍ରୀର ଗର୍ଭଜାତ ହେବେ? ସେ ସ୍ତ୍ରୀ ଗର୍ଭଜାତ ହେବା ପାଇଁ କୋଉ ସ୍ତ୍ରୀର ଗର୍ଭଜାତ ହେବେ? ବାକ୍ୟରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକରେ ଲେଖାଯାଏ, 7 ପର୍ବ 14 ପଦରେ, ତାଙ୍କ ଜନ୍ମର 700 ବର୍ଷ ପୂର୍ବେ ଭାବବାଦୀ ଯିଶାଇୟଙ୍କ ଦ୍ୱାରା ସେ ପୂର୍ବରୁ ଏଇ କଥା ପ୍ରକାଶ କରିଦେଇଥିଲେ। ଭାବବାଣୀରେ ଲେଖା ଅଛି, ଏ ହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ତାହାଙ୍କ ନିମନ୍ତେ ଏକ ଶରୀର ପ୍ରସ୍ତୁତ କରିବା ପାଇଁ ଈଶ୍ୱର ପୂର୍ବରୁ ଯୋଜନାକୁ ପ୍ରକାଶ କରିଦେଲେ। କହିଲେ, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ। ସେ ଏକ କନ୍ୟାକୁ ନିରୂପଣ କଲେ। ଏଇ କନ୍ୟା ବୋଲି କହିଲେ ଏକ ପବିତ୍ର କନ୍ୟା, ଏକ ଅନୂଢ଼ା କନ୍ୟା, ଏକ ଅବିବାହିତା କନ୍ୟା, ସେଇ କନ୍ୟା ଗର୍ଭବତୀ ହେବେ ଆଉ ସେ ପୁତ୍ର ପ୍ରସବ କରିବେ। ଏଇ କଥା ପୂର୍ବରୁ ପ୍ରଭୁ ତାହାଙ୍କ ଭାବବାଦୀଙ୍କ ଦ୍ୱାରା ପ୍ରକାଶ କରିଦେଇଥିଲେ। ଆମ ଦେଶରେ ମଧ୍ୟ ମୁନିମାନେ, ଋଷିମାନେ, ଯେଉଁମାନେ ସାଧନା କରୁଥିଲେ, ପରିତ୍ରାଣ ବିଷୟରେ, ମୋକ୍ଷ ବିଷୟରେ ଈଶ୍ୱରଙ୍କ ନିକଟରେ ଧ୍ୟାନ କରୁଥିଲେ, ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ବାକ୍ୟ ସେମାନେ କୋଉଠୁ ଶୁଣିଥିବେ ନିଶ୍ଚିତ। ସେଥିପାଇଁ ଆମ ଦେଶରେ ମନ୍ତ୍ର ଅଛି। ଗୋଟେ ମନ୍ତ୍ରରେ ସାଧୁମାନେ ସେମାନେ ଈଶ୍ୱରଙ୍କୁ ଆରାଧନା କରି କହୁଛନ୍ତି, "ଓମ୍ କନ୍ୟା ସୁତାୟ ନମ, କନ୍ୟା ସୁତାୟ ନମ" ବୋଲି କହିଲେ, ହେ କୁମାରୀ କନ୍ୟା ଗର୍ଭରୁ ଜାତ ଈଶ୍ୱର, ତୁମକୁ ନମସ୍କାର। ସେ ତ୍ରାଣକର୍ତ୍ତା, ମୋକ୍ଷଦାତା ଈଶ୍ୱର କୁମାରୀ ଗର୍ଭରୁ ଜାତ ହେବେ, ଏଇ କଥା ପ୍ରଭୁ ପୂର୍ବରୁ ଜଣାଇ ଦେଇଛନ୍ତି। ଆଉ ସେ ସମୟ ଆସନ୍ତେ, ଯେତେବେଳେ ସମୟ କାଳ ସମ୍ପୂର୍ଣ୍ଣ ହେଲା, ବାକ୍ୟରେ ଲେଖାଯାଏ, ପ୍ରଭୁ ତାହାଙ୍କର ବାକ୍ୟ ସଫଳ କରିବାର ସମୟ ଆସିଲା। ସେତେବେଳେ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ପୁତ୍ର ଦେହବନ୍ତ ହେବା ନିମନ୍ତେ ଯେତେବେଳେ ସମୟ ଆସିଲା, ପ୍ରଭୁ ତାଙ୍କର ବାକ୍ୟ ସଫଳ କରିବା ପାଇଁ ଈଶ୍ୱରଙ୍କ ଦୂତଙ୍କୁ, ଗାବ୍ରିଏଲ ଦୂତଙ୍କୁ ନାଜରିତ ନାମକ ଗୋଟିଏ ନଗରକୁ ପ୍ରେରଣ କଲେ। ଆଉ ସେଇ ନଗରରେ ମରିୟମ ବୋଲି ଜଣେ କୁମାରୀ କନ୍ୟା, ଅନୁଡ଼ା କନ୍ୟା, ସତୀ କନ୍ୟା ନାଜରିତ ନଗରରେ ରହୁଥିଲେ। ବାକ୍ୟ ଲେଖାଯାଏ ଲୁକ 1 ପର୍ବ 26 ପଦରୁ ଆଗକୁ, ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲିର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ଦାଉଦଙ୍କ ବଂଶର ଜୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେଇ କନ୍ୟାଙ୍କ ନାମ ମରିୟମ। ମରିୟମ ନାମକ ଜଣେ କନ୍ୟାଙ୍କ ନିକଟକୁ ପବିତ୍ର ସ୍ୱର୍ଗଦୂତଙ୍କୁ ପ୍ରଭୁ ପ୍ରେରଣ କଲେ। କଣ ପାଇଁ? ଗୋଟିଏ ବାଣୀ, ଗୋଟିଏ ବାର୍ତ୍ତା ଦେଇ, ଗୋଟିଏ ବାକ୍ୟ ଦେଇ ପ୍ରେରଣ କଲେ। ସେଥିରେ ବାକ୍ୟ ଲେଖା ଅଛି, ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, "ଆଗୋ ଅନୁଗ୍ରହର ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ।" କିନ୍ତୁ ସେ ଏହି ବାକ୍ୟ ଅତିଶୟ ଉଦ୍ବିଗ୍ନ ହେଇ କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାଙ୍କୁ କହିଲେ, "ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭ ଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ, ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ।" କିନ୍ତୁ ମରିୟମ ଦୂତଙ୍କୁ କହିଲେ, "ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ।" ଦୂତ ତାଙ୍କୁ ଉତ୍ତର ଦେଲେ, "ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।" ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସ୍ଥାନରେ ଲେଖା ଅଛି ଈଶ୍ୱରଙ୍କର ଯୋଜନା। ସେ ସ୍ତ୍ରୀ ଗର୍ଭଜାତ ହୋଇ ପୁତ୍ର ରୂପରେ, ମାନବ ରୂପରେ ମାନବ ଜାତିର ପରିତ୍ରାଣ ସାଧନ କରିବା ପାଇଁ ପୃଥିବୀକୁ ଆସିବେ, ଏହି ବିଷୟ ଭାବବାଣୀ କରାଯାଇଥିଲା। ଆଉ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ, ବାକ୍ୟ ଲେଖା ଅଛି, ଦୂତ ମରିୟମକୁ କହିଲେ, "ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ। ଏଣୁ ଯେ ତୁମ୍ଭ ଗର୍ଭରେ ଜାତ ହେବେ, ସେ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।" ପ୍ରଭୁଙ୍କର ପ୍ରିୟ ଲୋକମାନେ, ମାନବ ଜାତିର ପରିତ୍ରାଣ କରିବା ପାଇଁ ଈଶ୍ୱର ସ୍ୱୟଂ ପବିତ୍ର ଆତ୍ମାଙ୍କ ଦ୍ୱାରା ମରିୟମଙ୍କ ଗର୍ଭରେ ସ୍ଥାପିତ ହେଲେ। ତାହାଙ୍କ ନିମନ୍ତେ ଏକ ଶରୀର ପ୍ରସ୍ତୁତ କରାଗଲା। ଆଉ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ମରିୟମଙ୍କ ଗର୍ଭରୁ ଜାତ ହେଲେ। ତାହାଙ୍କର ନାମ ଯୀଶୁ ବୋଲି ଦିଆଗଲା। ଏଇ ପ୍ରଭୁ ଯୀଶୁଙ୍କ ନାମ କେମିତି ଦିଆହେଇଛି, ଟିକେ ଧ୍ୟାନରେ ଶୁଣନ୍ତୁ। ମାଥ୍ୟୁ ତାର 1 ପର୍ବ 21 ପଦରେ ଲେଖାଯାଏ, ଯେତେବେଳେ ଗାବ୍ରିଏଲ ଦୂତ ଜୋସେଫଙ୍କୁ ଦର୍ଶନ ଦେଇ କହିଲେ, "ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।" ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାହାଙ୍କର ନାମ ଯୀଶୁ ଦେବ। ଏଇ ନାମ ସ୍ୱର୍ଗରୁ ଆଗତ ନାମ। ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱର ଗୋଟିଏ ନାମ ଦେଲେ। ସେଇ ଯୋଉ ଦେହବନ୍ତ ହେଲେ, ଅବତାର ଗ୍ରହଣ କଲେ, ତାଙ୍କର ଗୋଟିଏ ନାମ ଦିଆଗଲା। କି ନାମ ଦିଆଗଲା? ଦୂତ କହିଲେ, "ତୁମେ ତାଙ୍କର ନାମ ଯୀଶୁ ଦେବ।" କାହିଁକି ଯୀଶୁ ଦେବ? ତାର ଗୋଟେ କାରଣ ଅଛି। କାରଣ କଣ? କାରଣ ସେ ଆପଣା ଲୋକମାନଙ୍କୁ ସମସ୍ତ ପାପରୁ ପରିତ୍ରାଣ କରିବେ। ଆଜି ସମଗ୍ର ମାନବ ଜାତିର ପାପର ପରିତ୍ରାଣ କରିବା ନିମନ୍ତେ କେବଳ ଗୋଟିଏ ମାତ୍ର ନାମ ଅଛି। ସେଇ ନାମ ହେଉଛି ସ୍ୱର୍ଗରୁ ପ୍ରଦତ୍ତ ନାମ, ଯୀଶୁ ଖ୍ରୀଷ୍ଟଙ୍କର ନାମ। ସେଥିପାଇଁ ପ୍ରେରିତ ପୁସ୍ତକ 4 ପର୍ବ 12 ପଦରେ ଲେଖାଯାଏ, ତାହାଙ୍କ ନାମରେ ବିଶ୍ୱାସ କଲେ ସମସ୍ତେ ଉଦ୍ଧାର ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଆଉ କୌଣସି ନାମ ଦିଆଯାଇ ନାହିଁ ଆଜ୍ଞା। ଆଉ କେହି ପରିତ୍ରାଣ ଦେଇପାରିବେ ନାହିଁ। ପରିତ୍ରାଣ କେବଳ ଗୋଟିଏ ନାମରେ ଅଛି, ଆଉ ସେହି ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ନାମ ପରିତ୍ରାଣ ଦାନକାରୀ ନାମ। ତେବେ ପରିତ୍ରାଣ ଦେବା ପାଇଁ ହେଲେ ପରିତ୍ରାଣ ଦାତା ସେ ପ୍ରକାର ଯୋଗ୍ୟ ହେବା ଦରକାର। ଅନେକ ଦେବୀ ଦେବତା ଆସିଲେ, ଅନେକ ଠାକୁର ଈଶ୍ୱର ଆସିଲେ, ଅନେକ ଲୋକ କହିଲେ, "ମୁଁ ଭଗବାନ, ମୁଁ ଠାକୁର।" କିନ୍ତୁ ପରିତ୍ରାଣ କେହି ଦେଇପାରିଲେ ନାହିଁ। କାରଣ ପରିତ୍ରାଣ କରିବା ପାଇଁ ହେଲେ ପ୍ରାୟଶ୍ଚିତର ବଳିଦାନ କରିବାକୁ ହେବ। ଏଇ ବଳିଦାନ କରିବାର କ୍ଷମତା, ବଳିଦାନ କରିବାର ଯୋଗ୍ୟତା କାହା ପାଖରେ ନାହିଁ। ଦିନେ ଜଣେ ମା ମତେ ପ୍ରଶ୍ନ ପଚାରିଲେ, "ବାବୁ, ଯଦି ଭୁଲ ନ ବୁଝିବ ତାହେଲେ ଗୋଟେ ପ୍ରଶ୍ନ ପଚାରିବି" ବୋଲି କହିଲେ। ମୁଁ କହିଲି, "କଣ କଥା ମା, ପଚାର।" ସେ କହିଲେ, "ବାବୁ, ତମ ପ୍ରଭୁ ଯୀଶୁଙ୍କୁ ତ ଲୋକମାନେ କ୍ରୁଶ କାଠରେ ଟାଙ୍ଗି ଦେଲେ, ସେ ତ କ୍ରୁଶରେ ମଲେ, ସେ ତ ନିଜକୁ ରକ୍ଷା କରିପାରିଲେ ନାହିଁ, ସେ ତମକୁ କେମିତି ରକ୍ଷା କରିବେ? ସେଇ ପ୍ରଭୁ ଯୀଶୁ ତମକୁ କେମିତି ପରିତ୍ରାଣ କରିବେ ବୋଲି କହୁଅଛ?" ମୁଁ କହିଲି, "ବହୁତ ସୁନ୍ଦର କଥା ପଚାରିଲ ମା। ସତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ନିଜକୁ ରକ୍ଷା କରିପାରିଲେ ନାହିଁ, ତାହେଲେ ସେ କେମିତି ମତେ ରକ୍ଷା କରିବେ?" ମୁଁ କହିଲି, "ଏଇ ପ୍ରଶ୍ନ ବହୁତ ବଢିଆ ପ୍ରଶ୍ନ ପଚାରିଲ। ମୁଁ ଏଇ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ମତେ ଗୋଟେ ବିଷୟ ତମେ କୁହ। ଆମ ଦେଶରେ ତ 33 କୋଟି ଦେବୀ ଦେବତା ଅଛନ୍ତି। କିଏ ନିଜକୁ ରକ୍ଷା କରିପାରିଲା, ମତେ କହିଲେ ଦେଖିବା। କୋଉ ଦେବତା, କୋଉ ଅବତାର, କୋଉ ଠାକୁର ନିଜକୁ ରକ୍ଷା କରିପାରିଛନ୍ତି, ମତେ କହିଲେ ଦେଖିବା। ଯଦି ଗୋଟିଏ ଗୋଟେ ଭଗବାନଙ୍କ ନାମ ନେବା, ତାହେଲେ କେହି ନିଜକୁ ରକ୍ଷା କରିପାରିନାହାନ୍ତି। କେହି ନିଜକୁ ରକ୍ଷା କରିପାରିନାହାନ୍ତି। ଶାସ୍ତ୍ରରେ ଲେଖା ଅଛି, ରାମାୟଣରେ ଲେଖା ଅଛି, ଭଗବାନ ଶ୍ରୀରାମ ନିଜେ ଯାଇକିରି ସରାଇ ନଦୀରେ ଆତ୍ମହତ୍ୟା କଲେ, ନିଜକୁ ରକ୍ଷା କରିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଯାଇକି ଜଙ୍ଗଲରେ ଲୁଚିଥିଲେ, ଆଉ ଜରାଶବର ତୀରରେ ସେ ଛଟପଟ ହେଇକି ମଲେ। ତାହେଲେ ସେ କାହାକୁ ରକ୍ଷା କଲେ ଆଜ୍ଞା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ରକ୍ଷା କରିପାରିଲେ ନାହିଁ ବୋଲି ଭାବନ୍ତୁ ନାହିଁ। ସେ ମୃତ ହେଲେ, କିନ୍ତୁ ମୃତ ହେଲେ ଆଉ ଥରେ ପୁନରୁତ୍ଥିତ ହେଇ ଅଛନ୍ତି। ସେ ମରିବା ଆଗରୁ କହିଥିଲେ, ମତେ ଲୋକମାନେ ଏ ପ୍ରକାର ମାରିବେ। ଆଉ ସେ ନିଜକୁ ରକ୍ଷା କରିବାକୁ ଚେଷ୍ଟା କଲେ ନାହିଁ, କାରଣ ସେ ଜଗତର ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଥିଲେ। ସେ ବଳିଦାନ ସ୍ୱରୂପ ନିଜକୁ ସମର୍ପଣ କଲେ। ନିଜକୁ ରକ୍ଷା କରିବା ପାଇଁ ଅସ୍ତ୍ର ନେଲେ ନାହିଁ, ଯୁଦ୍ଧ କଲେ ନାହିଁ, ବିରୋଧ କଲେ ନାହିଁ। ଯଦି ସେ ନିଜେ କହୁଛନ୍ତି, ଯଦି ମୁଁ ନିଜକୁ ରକ୍ଷା କରିବାକୁ ଇଚ୍ଛା କରନ୍ତି, ତାହେଲେ ଦ୍ୱାଦଶ ବାହିନୀ ମୋର ରକ୍ଷା କରନ୍ତେ। କିନ୍ତୁ ନା, ମୁଁ ଏଇ ସମୟ ପାଇଁ ଆସିଅଛି, ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଅଛି।" ସେଥିପାଇଁ ଶାସ୍ତ୍ରରେ ଲେଖାଯାଏ, "ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ସମସ୍ତ ଜଗତର ପାପ ବହି ନେଇ ଯାଆନ୍ତି।" କ୍ରୁଶ ଉପରେ ତାଙ୍କୁ ଏଥିପାଇଁ ଟଙ୍ଗା ଗଲା ଯେ ଜଗତର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ କ୍ରୁଶ ଉପରେ ବଳିଦାନ ହେଲେ। ନିଜକୁ ରକ୍ଷା କରିବା ପାଇଁ ନୁହେଁ, ଆପଣଙ୍କୁ ରକ୍ଷା କରିବା ପାଇଁ, ମତେ ରକ୍ଷା କରିବା ପାଇଁ ନିଜର ପ୍ରାଣ ସେ ଦାନ କଲେ। ସେଥିପାଇଁ ପବିତ୍ର ଶାସ୍ତ୍ରରେ ଲେଖାଯାଏ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। କାହିଁକି? କାରଣ ସେ ମୃତ ହେଲେ ସତ, କିନ୍ତୁ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୟତାନକୁ ଜୟ ଲାଭ କଲେ। ପବିତ୍ର ଶାସ୍ତ୍ରରେ ଗୋଟେ ସୁନ୍ଦର କଥା ଲେଖାଯାଏ। ଏବ୍ରୀ ପୁସ୍ତକ 2 ପର୍ବକୁ ଆସନ୍ତୁ। ଏବ୍ରୀ ପୁସ୍ତକ 2 ପର୍ବ ତାର 14 ପଦରେ ଲେଖାଯାଏ। 2 ପର୍ବ 14 ପଦ ପଢି ଦଉଛି, ଧ୍ୟାନରେ ଶୁଣନ୍ତୁ। ଅତଏବ ସନ୍ତାନ ମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ନିଜେ ମଧ୍ୟ ସେହିପରି ସେଥିରେ ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ତାହାଙ୍କର ମୃତ୍ୟୁ ପରାଜୟର ମୃତ୍ୟୁ ନଥିଲା, ତାହାଙ୍କର ମୃତ୍ୟୁ ବିଜୟର ମୃତ୍ୟୁ ଥିଲା। ଅନ୍ୟମାନେ ମଲେ ଆଜ୍ଞା, ସେମାନେ ରଥରେ ଚଢିଲେ, ଘୋଡାରେ ଚଢିଲେ, ସେମାନେ ଧନୁ ନେଲେ, ତୀର ନେଲେ, ଶଙ୍ଖ, ଚକ୍ର, ଗଦା, ପଦ୍ମ ନେଲେ, କିନ୍ତୁ ନିଜକୁ ରକ୍ଷା କରିପାରିଲେ ନାହିଁ। ଦିନେ ସେମାନେ ମରିଗଲେ, ମୃତ୍ୟୁର ଅଧୀନ ହେଲେ। କିନ୍ତୁ ଯେ କୌଣସି ଆୟୁଧ ଧାରଣ କଲେ ନାହିଁ, ଯେ କୌଣସି ରଥରେ ଚଢିଲେ ନାହିଁ, ଯେ ମାନବ ଜାତିର ପରିତ୍ରାଣ ନିମନ୍ତେ ନିଜକୁ ସମର୍ପଣ କଲେ, କ୍ରୁଶ ଉପରେ ବଳୀକୃତ ହେଲେ, ସେ ମୃତ୍ୟୁବରଣ କଲେ ସତ, କିନ୍ତୁ ତାହାଙ୍କ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୟତାନକୁ ସେ ବିନାଶ କରି ମୃତ୍ୟୁଞ୍ଜୟୀ ହୋଇ ପୁନରୁତ୍ଥିତ ହେଲେ। बोलो यीशु मसीह की जय। ହାଲେଲୁୟା। ସମସ୍ତ ମାନବ ଜାତି ଯେତେ ବଡ ବଡ ଲୋକ ଆସିଲେ, ଭଗବାନ, ଠାକୁର, ଈଶ୍ୱର ବୋଲି କହିଲେ, ସମସ୍ତେ ମୃତ୍ୟୁର ଅଧୀନ ହେଇଗଲେ। କିନ୍ତୁ ସତ୍ୟ ଈଶ୍ୱର ମାନବ ରୂପରେ ମରିୟମ ଗର୍ଭରେ ଜାତ ହୋଇ ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଖୁନ୍ତ ମେଷ ଶାବକ ସ୍ୱରୂପ ବଳିକୃତ ହେବା ପାଇଁ ଜଗତକୁ ଆସିଲେ। ସମସ୍ତ ଜଗତର ପାପ ନିଜ ଉପରକୁ ନେଲେ। ରେଢାଖୋଲରୁ ପ୍ରଶ୍ନ ପଚାରିଥିବା ସେଇ ଭାଇଙ୍କୁ ମୁଁ ଏଇ କଥା କହିବାକୁ ଚାହେଁ। ସନ୍ଥ କବି ଭୀମଭୋଇ କହିଲେ, ପ୍ରାଣୀଙ୍କ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। କେ ନିଜର ପ୍ରାଣକୁ ନର୍କରେ ପକାଇ ଜଗତକୁ ଉଦ୍ଧାର କରିବା ବ୍ୟକ୍ତି କିଏ? ନିଜର ପ୍ରାଣକୁ ବଳିଦାନ କରି ଜଗତକୁ ଉଦ୍ଧାର କରିବା ବ୍ୟକ୍ତି କିଏ? ଯଦି ସତରେ ଚିହ୍ନିବାକୁ ଚାହୁଁଛନ୍ତି, ସେ ଭୀମ ଭୋଇ ନୁହନ୍ତି, ସେ ପ୍ରଭୁ ଯୀଶୁଙ୍କ ବିଷୟରେ ଗୀତ ଗାଉଛନ୍ତି। ହାଲେଲୁୟା! ଯେ ନିଜେ ବଳିକୃତ ହେଲେ, ନିଜ ପ୍ରାଣ ଦାନ କଲେ ଏବଂ ଜଗତ ଉଦ୍ଧାର କରିଦେଇ ଚାଲିଗଲେ। ସେଥିପାଇଁ ଲେଖା ଅଛି, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଯେଉଁ ମୂଳ ବାକ୍ୟ ଯିଶାଇୟ ତାର 45ର 22 ପଦ ଲେଖା ଅଛି, ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ଆମ୍ଭ ପ୍ରତି ଦୃଷ୍ଟିପାତ କରି ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡା ଦ୍ୱିତୀୟ କେହି ନାହିଁ। ଯୋହନ 3 ପର୍ବରେ ଲେଖାଯାଏ, ଯୋହନ 3 ପର୍ବ 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତାର ଉପର ପଦ ଯଦି ପଢିବା, ସେଠି ସୁନ୍ଦର କଥା ଲେଖାଯାଏ ଆଜ୍ଞା। ଲେଖା ଅଛି, 13 ପଦରୁ ପଢୁଛି। ଯୋହନ 3 ପର୍ବ 13 ପଦକୁ ଦେଖନ୍ତୁ। ଲେଖା ଅଛି, ଆଉ ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱରେ ଉଠାଇଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେଇ ପ୍ରକାରେ ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏହି ସ୍ଥାନରେ ପୁରାତନ ନିୟମ ମୋଶାଙ୍କ ବ୍ୟବସ୍ଥାରେ ଗୋଟେ କଥା ଲେଖାଯାଏ। ମୋଶାଙ୍କ ବ୍ୟବସ୍ଥାରେ ଗୋଟେ କଥା ଏ ପ୍ରକାର ବର୍ଣ୍ଣନା କରାଯାଏ। ଲୋକମାନେ ପ୍ରାନ୍ତରରେ ଚାଲି ଚାଲି ଯାଉଛନ୍ତି। ଇସ୍ରାଏଲ ଜାତି ମିଶରରୁ ରକ୍ଷା ପାଇ କିଣାନ ଦେଶ ଆଡକୁ ଗଲାବେଳେ ରାସ୍ତା ମଝିରେ ବାକ୍ୟରେ ଲେଖା ଅଛି, ଦଂଶକ ସର୍ପ ସବୁ ଆସିଗଲେ। ସେଇ ସର୍ପ ଯେତେବେଳେ ଲୋକମାନଙ୍କୁ ଦଂଶନ କଲେ, ଲୋକମାନେ ଏଣେ ତେଣେ ପଡିକି ମରିବାକୁ ଲାଗିଲେ। ଅନେକ ଲୋକ ମୃତ୍ୟୁବରଣ କଲେ ଦାହକ ସର୍ପ ଦ୍ୱାରା। ସେତେବେଳେ ଲୋକମାନେ କ୍ରନ୍ଦନ କରି ମୋଶାଙ୍କ ନିକଟକୁ ଆସି କହିଲେ, କଣ କଲେ ରକ୍ଷା ପାଇବୁ? କଣ କଲେ ରକ୍ଷା ପାଇବୁ? ମୋଶା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ପରମେଶ୍ୱର ମୋଶାଙ୍କୁ କହିଲେ, ପିତ୍ତଳରେ ଗୋଟେ ସାପ ତିଆରି କର ଆଉ ତାକୁ ଗୋଟେ ପତାକା ଦଣ୍ଡରେ ଟାଙ୍ଗି ଦିଅ ଆଉ ରଖିଦିଅ ଉଚ୍ଚ ଜାଗାରେ। ଯୋଉ ଲୋକ ସେଇ ପତାକା ଦଣ୍ଡକୁ ଦେଖିବ, ସେ ପିତ୍ତଳ ସର୍ପକୁ ଦେଖିବ, ସେ ବିନଷ୍ଟ ହେବ ନାହିଁ, ସେ ସୁସ୍ଥ ହେଇଯିବ। ଆଉ ପୁରାତନ ନିୟମରେ ସେ ପ୍ରକାର ହେଲା। ଯାହାକୁ ସାପ କାମୁଡୁଥିଲା, ସେ ସେ ପିତ୍ତଳ ଦଣ୍ଡକୁ ଦେଖୁଥିଲା ଆଉ ତାକୁ ଦେଖି ପ୍ରାର୍ଥନା କରିକି ଉଦ୍ଧାର ପାଉଥିଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଥିରେ ଗୋଟେ ରହସ୍ୟ ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ସର୍ପ ବୋଲି କହିଲେ ଦାହକ ସର୍ପ କେବଳ ନୁହେଁ, ଏହା ଶୟତାନ ରୂପ ସର୍ପ। ଆଜି ପୃଥିବୀର ସବୁ ଲୋକମାନେ ଶୟତାନ ରୂପ ସର୍ପ ଦ୍ୱାରା ଦଂଶିତ। ସମସ୍ତଙ୍କ ଭିତରେ ପାପର ସେ ବିଷ ଅଛି। ସମସ୍ତେ ପାପ ସକାଶୁ ମୃତ୍ୟୁ ଆଡକୁ, ଅନନ୍ତ ମୃତ୍ୟୁ ଆଡକୁ ଯାଉଛନ୍ତି। ତେବେ ଶୟତାନର ବିଷରୁ ରକ୍ଷା ପାଇବା ପାଇଁ ହେଲେ କ୍ରୁଶରେ ବଳିକୃତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥରେ ଅନାନ୍ତୁ। ସେ ବଳିକୃତ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶକୁ ଯିଏ ଅନାଇବ, ସେ କ୍ରୁଶରେ ମୋ ପାଇଁ ପ୍ରଭୁ ଯୀଶୁ ବଳିକୃତ ହେଇ ଅଛନ୍ତି ବୋଲି ଯେ ବିଶ୍ୱାସ କରିବ, ବାକ୍ୟ ଲେଖା ଅଛି, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଇ ସତ୍ୟ ଈଶ୍ୱରଙ୍କୁ ଚିହ୍ନିବା, ଜାଣିବା ଦରକାର। ସମଗ୍ର ମାନବ ଜାତିର ଏକମାତ୍ର ଈଶ୍ୱର ଅଟନ୍ତି। ସେ କାହାକୁ ବାଧା ଦେଇନାହାନ୍ତି, କାହାର ବାଛ ବିଚାର କରିନାହାନ୍ତି। ସେଥିପାଇଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସବୁ ଦେଶକୁ ଯାଆନ୍ତୁ, ପ୍ରଭୁଙ୍କ ଲୋକ ପାଇବେ। କେବଳ ଭାରତରେ ନୁହେଁ, ଆପଣ ପୃଥିବୀର ଯେକୌଣସି ଦେଶକୁ, ଯେକୌଣସି ଭାଷାକୁ, ଯେକୌଣସି ସ୍ଥାନକୁ ଯାଆନ୍ତୁ, ଈଶ୍ୱରଙ୍କ ଠାରେ ବିଶ୍ୱାସକାରୀ ଲୋକମାନଙ୍କୁ ପାଇବେ। କାହିଁକି? କାରଣ ସେ ସମସ୍ତଙ୍କ ଈଶ୍ୱର ଅଟନ୍ତି। ଆଜି ଆମ ଦେଶର ଦେବୀ ଦେବତା ମାନଙ୍କୁ ଯଦି ଧ୍ୟାନ କରିବେ, ଚିନ୍ତା କରିବେ, ସେମାନେ ଲିମିଟେଡ ଆଜ୍ଞା। ଓଡ଼ିଶାର ଆରାଧ୍ୟ ଦେବତା ଆନ୍ଧ୍ରପ୍ରଦେଶକୁ ଯାଇପାରିବେ ନାହିଁ। ଆନ୍ଧ୍ରପ୍ରଦେଶର ଆରାଧ୍ୟ ଦେବତା ବମ୍ବେକୁ ଯାଇପାରିବେ ନାହିଁ। ବମ୍ବେର ଆରାଧ୍ୟ ଦେବତା ଦିଲ୍ଲୀକୁ ଯାଇପାରିବେ ନାହିଁ। କାହିଁକି? ସେମାନେ ସୀମିତ। କିନ୍ତୁ ପ୍ରଭୁ ଯୀଶୁ ବମ୍ବେ, ଦିଲ୍ଲୀ, ଚେନ୍ନାଇ, କାଲକାତା, ଓଡ଼ିଶା ସବୁର ଈଶ୍ୱର ଅଟନ୍ତି। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ଯେ କେହି ତାହାଙ୍କ ନାମରେ ପ୍ରାର୍ଥନା କରିବ, ସେ ସେ ପରିତ୍ରାଣ ପାଇବ। ଅନନ୍ତ ଜୀବନ ପାଇବ। ତେବେ ଆସନ୍ତୁ, ଏହି ପରିତ୍ରାଣ ବୋଲି କହିଲେ କଣ, ସେ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ପରିତ୍ରାଣ ବୋଲି କହିଲେ ମନୁଷ୍ୟ ଭିତରେ ଥିବା ପାପର ପରିଣାମ, ଯାହା ମନୁଷ୍ୟକୁ ନରକ ଆଡ଼କୁ ଟାଣି ନିଏ, ଅନନ୍ତ ବିନାଶ ଆଡ଼କୁ ଟାଣି ନିଏ, ଆଉ ଯାହା ଈଶ୍ୱରଙ୍କ ଠାରୁ ସବୁଦିନ ପାଇଁ ମନୁଷ୍ୟକୁ ବିଚ୍ଛିନ୍ନ କରିଦିଏ, ସେଇ ବିଷୟରୁ ରକ୍ଷା ପାଇବା ହିଁ ପରିତ୍ରାଣ ଅଟେ। ପ୍ରଭୁଙ୍କ ନାମର ଗୌରବ ହେଉ। ପାପୀ କିପରି ପରିତ୍ରାଣ ପାଇପାରେ? ଆମେ ପଢିଲୁ, "ତୁମେମାନେ ଆମ୍ଭ ପ୍ରତି ଦୃଷ୍ଟିପାତ କରି ପରିତ୍ରାଣ ହୁଅ।" ଯେଉଁମାନେ ଈଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କରିବେ, ସେମାନେ ପରିତ୍ରାଣ ପାଇବେ। ପବିତ୍ର ଶାସ୍ତ୍ର ବାଇବଲରେ ଲୂକ ଲିଖିତ ସୁସମାଚାର 19 ପର୍ବରେ ଗୋଟିଏ କଥା ଲେଖାଯାଏ। ଯକ୍ଷ ବୋଲି ଜଣେ ଲୋକ ଥିଲେ। ସେ ଯୀଶୁଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ। ଯକ୍ଷଙ୍କ କଥାରେ ଲେଖାଯାଏ, ସେ ଯୀଶୁଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ। ଆଉ ସେ ଯୀଶୁଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ। ଦିନେ ଯୀଶୁ ତାଙ୍କ ନଗରକୁ ଆସିଲେ। ସେ ଯୀଶୁଙ୍କୁ ଦେଖିବା ପାଇଁ ଦୌଡ଼ିକି ଚାଲିଗଲେ, କିନ୍ତୁ ଲୋକ ଗହଳି ସକାଶୁ ଯୀଶୁଙ୍କୁ ଦେଖିପାରିଲେ ନାହିଁ, କାରଣ ସେ ବାଙ୍ଗର ଥିଲେ। ତେଣୁ ସେ କଣ କରିବେ, କଣ କରିବେ ଚିନ୍ତା କଲେ। ଆଗକୁ ଦୌଡ଼ିଗଲେ, ଗୋଟିଏ ଡିମରି ବୃକ୍ଷ ଉପରେ ଚଢିଗଲେ ଆଉ ସେ ପତ୍ର ଗହଳରେ ନିଜକୁ ଲୁଚାଇଛନ୍ତି। ପ୍ରଭୁ ଯୀଶୁ ଏଇ ବାଟରେ ଆସିଲେ ମୁଁ ତାଙ୍କର ଦର୍ଶନ ପାଇଯିବି, ପ୍ରଭୁ ଯୀଶୁଙ୍କୁ ଦେଖିଲେ ମୋର ପାପ କ୍ଷମା ହେଇଯିବ, ତାଙ୍କୁ ଦେଖିଲେ ମୁଁ ମୋକ୍ଷ ପାଇଯିବି ବୋଲି ମନରେ ଭକ୍ତି ଭାବ ନେଇ ସେ ଗଛ ଉପରେ ଚଢିଛନ୍ତି। ପ୍ରଭୁ ଯୀଶୁ ସେଇ ବାଟରେ ଆସିଲେ। ବହୁତ ଜନଗହଳି ଥିଲା। ଉପରୁ ଯକ୍ଷ ଦେଖିବାକୁ ଚେଷ୍ଟା କରୁଛନ୍ତି, ୟା ଭିତରୁ ଯୀଶୁ କିଏ? ଏତେ ଗହଳି ଯାଉଛନ୍ତି, ତା ଭିତରେ ଯୀଶୁ କିଏ? ଯକ୍ଷ ଚିହ୍ନି ପାରୁନାହିଁ। କିନ୍ତୁ ପ୍ରଭୁ ଯୀଶୁ ସ୍ୱୟଂ ଯକ୍ଷର ଅନ୍ତରକୁ ବୁଝିଗଲେ, ଯକ୍ଷର ମନକୁ ବୁଝିଗଲେ। ସେ ଭକ୍ତର ଭାବନାକୁ ଜାଣି ଯାଆନ୍ତି। ବୃକ୍ଷ ତଳକୁ ଆସିକିରି ସେ ଜାଣିଗଲେ ଆତ୍ମାରେ, ଏଇ ବୃକ୍ଷ ଉପରେ ଜଣେ ବ୍ୟକ୍ତି ଅଛି ଯେ ମତେ ଦେଖି ପରିତ୍ରାଣ ପାଇବାକୁ ଚାହୁଁଛି। ପ୍ରଭୁ ଯୀଶୁ ସେ ବୃକ୍ଷ ତଳକୁ ଆସି କହିଲେ, "ଯକ୍ଷ, ଶୀଘ୍ର ତଳକୁ ଓହ୍ଲେଇ ଆସ, ଶୀଘ୍ର ତଳକୁ ଓହ୍ଲେଇ ଆସ। ଆଜି ମତେ ଅବଶ୍ୟ ତୁମ ଗୃହରେ ରହିବାକୁ ହେବ।" ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯକ୍ଷ କେବଳ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲା, ଦେଖିବାକୁ ଚେଷ୍ଟା କରୁଥିଲା। ବାକ୍ୟ ଲେଖା ଅଛି, "ତୁମେମାନେ ଆମ୍ଭ ପ୍ରତି ଦୃଷ୍ଟିପାତ କରି ପରିତ୍ରାଣ ପ୍ରାପ୍ତ ହୁଅ।" ଯୀଶୁଙ୍କୁ ଖାଲି ଦେଖିବାକୁ ଇଚ୍ଛା କରୁଥିଲା। ଆଉ ଯୀଶୁ କହିଲେ, "ତୁମେ ମତେ ଦେଖିବାକୁ ଇଚ୍ଛା କରିଛ, ଓହ୍ଲେଇ ଆସ, ଆଜି ମୁଁ ତୁମ ସହିତ ରହିବି।" ଯକ୍ଷଙ୍କ ମନରେ କି ଆନନ୍ଦ! ଶୀଘ୍ର ଓହ୍ଲାଇ ଆସିଲେ, ଯୀଶୁଙ୍କୁ ନିଜ ଘରକୁ ପାଛୋଟି ନେଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଘରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ଯକ୍ଷଙ୍କ ଜୀବନରେ ଗୋଟେ ବିଚିତ୍ର ପ୍ରକାର ପରିବର୍ତ୍ତନ ଆସିଲା। ଯକ୍ଷ ଠିଆ ହେଇ କହିବାକୁ ଲାଗିଲା, "ପ୍ରଭୁ, ମୁଁ ମୋର ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ଦାନ କରିଦେବି, ଆଉ ଯାହାଠାରୁ ଅନ୍ୟାୟରେ ଯାହା କିଛି ନେଇଛି, ଚାରି ଗୁଣରେ ଫେରାଇ ଦେବି। ଅର୍ଥାତ୍ ଆଜି ଯାଏ ମୁଁ ଅନ୍ୟାୟ କରୁଥିଲି ଆଜ୍ଞା, ଆଜିଠୁ ଅନ୍ୟାୟ କରିବି ନାହିଁ। ତାମାନେ ଆଜି ଯାଏ ଲୋଭ କରୁଥିଲି, ଧନ ସଞ୍ଚୟ କରୁଥିଲି ଆଜ୍ଞା, ଆଉ ଲୋଭ କରିବି ନାହିଁ। ଗରିବ ମାନଙ୍କୁ ଦୟା କରିବି, ଅନ୍ୟାୟକୁ ପ୍ରତିକାର କରିବି।" ଅର୍ଥାତ୍ ମନ ପରିବର୍ତ୍ତନ ହେଇଗଲା। ସେ ନିଜର ପାପ ପାଇଁ ଅନୁତାପ କରିବାକୁ ଲାଗିଲା। ସେ ନିଜର ପାପ ପାଇଁ କ୍ଷମା ମାଗିବାକୁ ଲାଗିଲା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ।" ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ନିଜ ଜୀବନକୁ ଆହ୍ୱାନ କରୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ଗୃହ ରୂପ ଆମ ହୃଦୟ ମଧ୍ୟକୁ ଆମେ ନିମନ୍ତ୍ରଣ କରୁ ଏବଂ ନିଜର ପାପକୁ ସ୍ୱୀକାର କରି ନିଜର ପାପ ପାଇଁ କ୍ଷମା ମାଗୁ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଘୋଷଣା କରନ୍ତି, "ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ।" କାରଣ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ। ଯାହା ହଜିଅଛି, ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ମାନବ ଜାତି ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି, ହଜି ଯାଇଛନ୍ତି, ହତାଶ, ନିରାଶ, ରୋଗ, ବ୍ୟାଧି, ପାପ, ଅଭିଶାପ, ଶୟତାନର ବନ୍ଧନରେ ପଡ଼ିଛନ୍ତି। ସେମାନଙ୍କୁ ଖୋଜି ଖୋଜି ପ୍ରଭୁ ରକ୍ଷା କରୁଛନ୍ତି। ଆଜି ଆମେ ନିଜ ଜୀବନକୁ ଟିକେ ଅନୁଧ୍ୟାନ କରି ଦେଖୁ। ହୁଏତ ରୋଗ ସକାଶୁ, ପାପ ସକାଶୁ, ବିଭିନ୍ନ ପ୍ରକାର ସମସ୍ୟା ସକାଶୁ ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛୁ। ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛୁ। ତଥାପି ପ୍ରଭୁଙ୍କର ପ୍ରେମ ଆମମାନଙ୍କୁ ଖୋଜୁଅଛନ୍ତି। ସେ ଆଜି ଆମମାନଙ୍କୁ ଖୋଜି ଖୋଜି ଆମମାନଙ୍କ ନିକଟକୁ ଆସିଅଛନ୍ତି। କହୁଛନ୍ତି, "ହେ ପୃଥିବୀର ପ୍ରାନ୍ତସ୍ଥ ସକଳ, ଆମ୍ଭ ପ୍ରତି ଦୃଷ୍ଟିପାତ କର।" ଆଜି ପୃଥିବୀ ଲୋକମାନେ ପ୍ରଭୁ ଯୀଶୁଙ୍କ ପ୍ରତି ଦୃଷ୍ଟିପାତ କରିବା ଦରକାର। ଯଦି ପ୍ରଭୁ ଯୀଶୁଙ୍କ ପ୍ରତି ଦୃଷ୍ଟିପାତ କରିବାକୁ ଆରମ୍ଭ କରିବେ, ସେହି ସ୍ଥାନରେ ଯୀଶୁଙ୍କ ଠାରେ ପାପର କ୍ଷମା ଅଛି, ପାପର ପ୍ରାୟଶ୍ଚିତ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଜାତିର ପାପର ପ୍ରାୟଶ୍ଚିତ ନିମନ୍ତେ କ୍ରୁଶ ଉପରେ ବଳିକୃତ ହୋଇଛନ୍ତି। ସେ କୌଣସି ଦେଶ, ଜାତି, ଧର୍ମ ପାଇଁ ନୁହେଁ। ପ୍ରଥମ ଯୋହନ ତାର 2 ପର୍ବ 2 ପଦରେ ଅତି ସୁନ୍ଦର କଥା ଲେଖାଯାଏ। ପ୍ରଥମ ଯୋହନ 2 ପର୍ବ 2 ପଦରେ ଲେଖାଯାଏ, ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଆଜ୍ଞା କୁହନ୍ତୁ, ଜଗତ ଏମିତି କୌଣସି ଦେବୀ ଦେବତା, ଈଶ୍ୱର ଠାକୁର ଅଛନ୍ତି କି, ଯିଏ କହିବେ, ମୁଁ ସମସ୍ତ ଜଗତବାସୀଙ୍କ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ପ୍ରାଣ ଦାନ କରିବାକୁ ଆସିଅଛି? ଜଗତରେ ଆଉ କେହି ନାହାନ୍ତି। କେବଳ ଜଣେ ମାତ୍ର ବ୍ୟକ୍ତି, ଯେ ସମସ୍ତ ମାନବ ଜାତି ପାଇଁ ଆପଣାର ପ୍ରାଣ ଦାନ କରି ପାପର ପ୍ରାୟଶ୍ଚିତ କରିଅଛନ୍ତି, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ। ଲେଖା ଅଛି, ସେ ଆମ୍ଭମାନଙ୍କର ପାପ ନିମନ୍ତେ, କେବଳ ଆମ୍ଭମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ। ତେଣୁ ଆଜି ଆପଣଙ୍କର ପଡୋଶୀ, ଆପଣଙ୍କ ବନ୍ଧୁ, ଆପଣଙ୍କ ମିତ୍ର, ଯେଉଁମାନେ ପରିତ୍ରାଣର ଅନୁଭବ ପାଇନାହାନ୍ତି, ପାପ କ୍ଷମାର ଅନୁଭବ ପାଇନାହାନ୍ତି, ସେମାନଙ୍କୁ ଆମେ ଏଇ କଥା ପ୍ରେମରେ ଆନନ୍ଦରେ କହିପାରୁ ଯେ ପ୍ରଭୁ ଯୀଶୁ ଆପଣଙ୍କର ମଧ୍ୟ ପାପ କ୍ଷମା କରିଅଛନ୍ତି। ପାପ ପାଇଁ ସେ ପ୍ରାୟଶ୍ଚିତ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ବଳିଦାନ କେବଳ ଗୋଟିଏ ଧର୍ମ, ଗୋଟିଏ ଜାତି ପାଇଁ ନୁହେଁ, ସମସ୍ତ ମାନବ ଜାତି ପାଇଁ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ କଥା ଆଜି ସମସ୍ତ ଲୋକ ବୁଝିବା, ଜାଣିବା ଦରକାର। ଯେତେ ଲୋକ ତାହାଙ୍କ ଠାରେ ବିଶ୍ୱାସ କରିବେ, ବାକ୍ୟରେ ଲେଖାଯାଏ, ଯେତେ ଲୋକ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ସେମାନେ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ, କାହାର ଧର୍ମ ପରିବର୍ତ୍ତନ କରିବା ଦରକାର ନାହିଁ। ପ୍ରଭୁ ଯୀଶୁ କାହାର ଧର୍ମ ପରିବର୍ତ୍ତନ କରିବାକୁ ଆସିନାହାନ୍ତି। ସେ କହିଲେ, ମନ ପରିବର୍ତ୍ତନ କର। ପ୍ରଭୁ ଯୀଶୁ ମନ ପରିବର୍ତ୍ତନ କରିବା ପାଇଁ ଆସିଅଛନ୍ତି। ସେ ଯୋହନ 1 ପର୍ବ 12 ପଦରେ ଲେଖାଯାଏ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଆଜି ଆପଣ ଖ୍ରୀଷ୍ଟିଆନ କି ଅଣ ଖ୍ରୀଷ୍ଟିଆନ, କିଛି ଯାଏ ଆସେ ନାହିଁ। କୋଉ ଜାତିର, କୋଉ ଧର୍ମର, କୋଉ ବର୍ଣ୍ଣର, କୋଉ କୁଳର, କୋଉ କୁଟୁମ୍ବର, ସେଥିରେ ପ୍ରଭୁଙ୍କର କିଛି ବାଧା ନାହିଁ। ଆପଣ ଈଶ୍ୱରଙ୍କର ସନ୍ତାନ କି ନୁହେଁ, ଆପଣ ଈଶ୍ୱରଙ୍କୁ ନିଜର ପିତା ଭାବରେ ପାଇଛନ୍ତି କି ନୁହେଁ, ସେଇ କଥାକୁ ବୁଝିବା ଦରକାର। ଆଜ୍ଞା, ଈଶ୍ୱର ଆମମାନଙ୍କର ପିତା ଅଟନ୍ତି, ଆମେମାନେ ତାହାଙ୍କର ପୁତ୍ର କନ୍ୟା ଅଟୁ। ଏଇ ପ୍ରକାର ସହଭାଗିତା, ଏଇ ପ୍ରକାର ସମ୍ପର୍କ ପ୍ରଭୁ ଆମମାନଙ୍କୁ ଦେବାକୁ ଏଇ ଜଗତକୁ ଆସିଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଯେତେ ଲୋକ ତାହାଙ୍କ ଠାରେ ବିଶ୍ୱାସ କଲେ, ଅର୍ଥାତ୍ ତାହାଙ୍କ ବାକ୍ୟକୁ ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଲେ। ଆଜି ମଧ୍ୟ ପୃଥିବୀର ଅନେକ ଲୋକ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି, ନିଜର ପାପ ପାଇଁ ଅନୁତାପ କରି, ପାପ କ୍ଷମା ମାଗି ଈଶ୍ୱରଙ୍କ ସନ୍ତାନ ହେବାର ସୌଭାଗ୍ୟ ପାଉଛନ୍ତି। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆଜି ଆମମାନଙ୍କ ମଧ୍ୟରୁ କେହି ଏପର୍ଯ୍ୟନ୍ତ ସେଇ ଅନୁଭବ ପାଇନୁ, ଈଶ୍ୱରଙ୍କର ସନ୍ତାନ ହେବାର ସେ ଅନୁଭବ ଯଦି ପାଇନୁ, ତାହେଲେ ଆଜି ସୁବର୍ଣ୍ଣ ସୁଯୋଗ ଆସିଛି। ଆମମାନଙ୍କ ତ୍ରାଣକର୍ତ୍ତା, ଆମମାନଙ୍କ ମୁକ୍ତିଦାତା, ଯେ ଆମ୍ଭମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ବଳିକୃତ ହେଲେ, ଆମମାନଙ୍କ ସମସ୍ତ ପାପ ନିଜ ଉପରେ ବହନ କରି, ପାପର ମୂଲ୍ୟ ପ୍ରଦାନ କରି ନିଜର ରକ୍ତ ଝରାଇଲେ, ତାହାଙ୍କ ରକ୍ତ ଦ୍ୱାରା ଆମମାନଙ୍କ ପାପକୁ କ୍ଷମା କରିଅଛନ୍ତି। ତାହାଙ୍କ ମୃତ୍ୟୁ ଦ୍ୱାରା ଅନନ୍ତ ମୃତ୍ୟୁରେ ଆମକୁ ରକ୍ଷା କରିଅଛନ୍ତି। ଆଜି ଯଦି ଆମେ ତାହାଙ୍କର ଚରଣ ତଳକୁ ଆସୁ ଆଉ ନମ୍ର ଭାବେ କହୁ, ପ୍ରଭୁ, ମୁଁ ପାପୀ, ମତେ କ୍ଷମା କର, ମତେ ଦୟା କର ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ସେ ଆମମାନଙ୍କ ପାପ ସବୁ କ୍ଷମା କରିବେ। ଆମମାନଙ୍କୁ ତାଙ୍କର ପୁତ୍ର କନ୍ୟା ହେବାର ଅଧିକାର ଦେବେ। ସେ ଆମମାନଙ୍କ ପ୍ରାର୍ଥନା ଶୁଣିବେ, ଆମମାନଙ୍କ ରୋଗ ସୁସ୍ଥ କରିବେ, ସମସ୍ୟାର ସମାଧାନ କରିବେ, ଆବଶ୍ୟକତା ଯୋଗାଇବେ। ଈଶ୍ୱରଙ୍କର ପୁତ୍ର କନ୍ୟା ହେବାର ଅତ୍ୟନ୍ତ ଆଶ୍ଚର୍ଯ୍ୟ ଏବଂ ଆନନ୍ଦଦାୟକ ଅନୁଭବ ସେ ଆମମାନଙ୍କୁ ଦେବେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଏଇ ବାଣୀ, ଏଇ ପ୍ରଭୁଙ୍କର ବାକ୍ୟ ଶୁଣୁ ଶୁଣୁ ଆସନ୍ତୁ ଆମେ ନିଜକୁ ନମ୍ର କରୁ। ପ୍ରଭୁଙ୍କୁ କହୁ, ପ୍ରଭୁ, ତୁମେ ମୋ ପାଇଁ ଜଗତକୁ ଆସିଲ। ମତେ ଖୋଜି ଖୋଜି ତୁମେ ଜଗତକୁ ଆସିଲ। ମୁଁ ତୁମଠାରୁ ଦୂରକୁ ଚାଲି ଯାଇଥିଲି। ପ୍ରଭୁ, ମୁଁ ପାପୀ ଅଟେ। ମୋର ଚିନ୍ତା, ଭାବନା, କର୍ମ, ପ୍ରତ୍ୟେକ କାର୍ଯ୍ୟ ପାପରେ ପରିପୂର୍ଣ୍ଣ। ମୁଁ କେମିତି ନିଜକୁ ରକ୍ଷା କରିପାରିବି? ମୋର ଯଦି ଏ ପ୍ରକାର ମୃତ୍ୟୁ ହେଇଯାଏ, ତାହେଲେ ନରକ ଆଡ଼କୁ ହିଁ ଟାଣି ହେଇକି ଯିବି। ମତେ ନରକରୁ ରକ୍ଷା କର, ମୋର ପାପ କ୍ଷମା କର। ଆଜି ତୁମେ ମୋ ହୃଦୟକୁ ଆସ। ନିଜକୁ ଯଦି ନମ୍ର କରୁ, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ ଆଉ ଯୀଶୁଙ୍କୁ ନିଜର ପ୍ରଭୁ ରୂପେ ଯଦି ସ୍ୱୀକାର କରୁ, ତାହେଲେ ଆଜି ମଧ୍ୟ ପ୍ରଭୁଙ୍କର ବାକ୍ୟ ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାରରେ ଠିଆ ହୋଇ ଆଘାତ କରୁଅଛୁ। କେହି ଯଦି ଆମ୍ଭର ରବ ଶୁଣି ହୃଦୟ ତାଙ୍କର ଦ୍ୱାର ଫିଟାଇ ଦେବ, ଆମେ ଭିତରେ ପ୍ରବେଶ କରିବା, ତାହା ସହିତ ଭୋଜନ କରିବା, ସେ ଆମ୍ଭ ସହିତ ଭୋଜନ କରିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସୁ ପ୍ରଭୁଙ୍କର ବାଣୀ ଶୁଣିଲା ବେଳେ ହୃଦୟକୁ କଠୋର ନ କରୁ। ଆମମାନଙ୍କ ହୃଦୟକୁ ପ୍ରଭୁଙ୍କ ନିମନ୍ତେ ଖୋଲି ଦେଉ। ଗୋଟେ ନିଷ୍ପତ୍ତି ନେଉ, ପ୍ରଭୁ ମୋର ଯୀଶୁଙ୍କୁ ଜୀବନର ତ୍ରାଣକର୍ତ୍ତା ପ୍ରଭୁ ରୂପରେ ସ୍ୱୀକାର କରୁ। ତାହେଲେ ଆମମାନଙ୍କ ଜୀବନ ସମସ୍ତ ପାପରୁ ସେ ଆମମାନଙ୍କୁ ପରିଷ୍କାର କରିବେ, ଧୌତ କରିବେ, ଶୁଚି କରିବେ। ଜାଣତରେ ଅଜାଣତରେ କରିଥିବା ପ୍ରତ୍ୟେକ ପାପ ପ୍ରଭୁଙ୍କ ନିକଟରେ ସ୍ୱୀକାର କରି ପ୍ରଭୁଙ୍କୁ କହିଦେଉ, "ପ୍ରଭୁ, ମୁଁ ପାପୀ, ମତେ କ୍ଷମା କର।" ଦୁଇ ଜଣ ଲୋକ ପ୍ରାର୍ଥନା କରିବାକୁ ମନ୍ଦିରକୁ ଗଲେ। ବାକ୍ୟରେ ଲେଖାଯାଏ, ଜଣେ ଫାରୁସି ଆଉ ଜଣେ କରଗ୍ରାହୀ। ଜଣେ ନିଜକୁ ଧାର୍ମିକ ବୋଲି ମନେ କରୁଛି, ଲମ୍ବା ଲମ୍ବା ପ୍ରାର୍ଥନା କରୁଛି, କିନ୍ତୁ ପରିଣାମ କିଛି ନାହିଁ। ଦ୍ୱିତୀୟ ବ୍ୟକ୍ତି ନିଜକୁ ପାପୀ ବୋଲି ସ୍ୱୀକାର କରୁଛି ଆଉ ପ୍ରଭୁଙ୍କ ନିକଟରେ ନମ୍ର ହୋଇ କହୁଛି, "ପ୍ରଭୁ, ମୁଁ ପାପୀ, ମତେ ଦୟା କର।" ବାକ୍ୟରେ ଲେଖାଯାଏ, ସେ ଦ୍ୱିତୀୟ ବ୍ୟକ୍ତି, ସେଇ କରଗ୍ରାହୀ ପ୍ରଭୁଙ୍କ ନିକଟରେ ଗ୍ରହଣ ଯୋଗ୍ୟ ହେଲା। ତାର ପାପ କ୍ଷମା କରାଗଲା। ସେ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ଆଜି ଯଦି ଆପଣ ଚାହୁଁଛନ୍ତି ଧାର୍ମିକ ଗଣିତ ହେବା ନିମନ୍ତେ, ଈଶ୍ୱରଙ୍କର ଶାନ୍ତି ପାଇବା ନିମନ୍ତେ, ଈଶ୍ୱରଙ୍କ ପରିତ୍ରାଣ ପାଇବା ନିମନ୍ତେ, ତାହେଲେ ଆସୁ ଆମେ ନିଜକୁ ନମ୍ର କରୁ। ପ୍ରଭୁଙ୍କ ନିକଟରେ ହୃଦୟକୁ ଖୋଲି ପ୍ରଭୁଙ୍କୁ କହିଦେଉ, "ପ୍ରଭୁ, ମୋର ପାପ ତୁମେ କ୍ଷମା କର। ତୁମରି କାଲବରୀ କ୍ରୁଶରେ ସେ ରକ୍ତ ମୋର ଜୀବନରେ ତୁମେ ପ୍ରବାହିତ କରି ମୋତେ ଧୌତ କର, ଶୁଚି ପବିତ୍ର କର।" ଆସନ୍ତୁ ଗୋଟିଏ ମୁହୂର୍ତ୍ତ ନିଜର ଚକ୍ଷୁ ବନ୍ଦ କରିବା। ଶୁଣୁଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା। ସତ୍ୟ ଈଶ୍ୱର ଯେ ଆହ୍ୱାନ କରୁଛନ୍ତି, ଆମ୍ଭ ପ୍ରତି ଦୃଷ୍ଟିପାତ କର ଏବଂ ପରିତ୍ରାଣ ପ୍ରାପ୍ତ ହୁଅ। ଏହି ପରିତ୍ରାଣ ଅତ୍ୟନ୍ତ ଜରୁରୀ ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଜଗତରେ କରୋନା ଭାଇରସ ସକାଶୁ ଲୋକମାନେ ଭୟ କରୁଛନ୍ତି। ଯଦି ମୃତ୍ୟୁ ଆସିବ କଣ ହେବ? ଯଦି ମୁଁ ମରିଯିବି ତାହେଲେ କଣ ହେବ? ମୁଁ କୁଆଡେ ଯିବ? ଲୋକମାନେ ଭୟଭୀତ ହେଉଛନ୍ତି। ଏହି ଭୟରୁ ରକ୍ଷା ପାଇବା ପାଇଁ ହେଲେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେଉ, ପାପ କ୍ଷମାର ଅନୁଭବ ପାଉ, ପରିତ୍ରାଣର ଅନୁଭବ ପାଉ। ତାହେଲେ ମଲେ ମଧ୍ୟ ଚିନ୍ତା ନାହିଁ, ଆମର ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ଯୋଗ୍ୟ ହେବା। ଆସନ୍ତୁ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ଆଜିକାର ଏହି ସମୟ ପାଇଁ ଆମେ ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଏହି ଜୁମ୍ ଆପ୍ ମାଧ୍ୟମରେ ତୁମରି ପ୍ରିୟ ଲୋକମାନଙ୍କୁ ଏହି ବାକ୍ୟ ସୁସମାଚାର ଶୁଣିବାର ସୁଯୋଗ ଦେଇଅଛ। ହଁ ପ୍ରଭୁ, ତୁମେ ସତ୍ୟ, ନିତ୍ୟ, ଜୀବିତ ପରମେଶ୍ୱର ଅଟ। ତୁମ୍ଭ ଛଡା ଦ୍ୱିତୀୟ କେହି ନାହିଁ। ତୁମେ ଜଗତର ସୃଷ୍ଟିକର୍ତ୍ତା, ଜଗତର ଲାଳନ ପାଳନ କର୍ତ୍ତା। ତୁମେ ତ୍ରାଣକର୍ତ୍ତା, ମୁକ୍ତିଦାତା, ପାପ କ୍ଷମାକାରୀ, ଏକମାତ୍ର ସତ୍ୟ ଈଶ୍ୱର ପ୍ରଭୁ ଯୀଶୁ। ଆଜିର ଏହି ଅପରାହ୍ନ ସମୟରେ ଆମେ ନିଜକୁ ନମ୍ର କରି ତୁମର ହସ୍ତରେ ଦେଉଛୁ। ପିତା, ତୁମେ ଆମମାନଙ୍କ ପାପ ସବୁ କ୍ଷମା କର। ତୁମେ ଆମକୁ ପ୍ରେମ କରି ଜଗତକୁ ଆସିଲ, ମାନବ ରୂପ ଧାରଣ କରି ଆସିଲ। ଆମମାନଙ୍କର ପାପ ସବୁର ପ୍ରାୟଶ୍ଚିତ କରିବା ପାଇଁ ତୁମେ ପବିତ୍ର ପ୍ରଭୁ କାଲବରୀ କ୍ରୁଶ ଉପରେ ବଳୀକୃତ ହେଲ। ତୁମର ରକ୍ତ ଧାର ଧାର କରି ଝରାଇଲ। ତୁମର ସେ ରକ୍ତରେ ପ୍ରଭୁ ପାପ କ୍ଷମା ଅଛି, ଏଇ କଥା ଆଜି ଆମେ ବିଶ୍ୱାସ କରୁଅଛୁ, ସ୍ୱୀକାର କରୁଅଛୁ। ପିତା, ତୁମେ ଆଜି ଆମ ହୃଦୟକୁ ଆସ। ପ୍ରଭୁ, ଜାଣତରେ ଅଜାଣତରେ ପ୍ରଭୁ କାୟ ମନ ବାକ୍ୟରେ ଯେକୌଣସି ପାପ ଅଧର୍ମ କରିଅଛୁ, ସେ ସବୁ ତୁମେ କ୍ଷମା କରିଦିଅ। ତୁମ ରକ୍ତରେ ଆମ ପ୍ରତ୍ୟେକଙ୍କୁ ଧୌତ କର। ଏଇ ବାକ୍ୟ ଶୁଣୁଥିବା, ଏଇ ବାକ୍ୟ ଦେଖୁଥିବା ପ୍ରତ୍ୟେକ ପ୍ରିୟ ସନ୍ତାନ ସନ୍ତତିଙ୍କୁ ଆଜି ତୁମେ ଛୁଇଁ ଦିଅ। ପ୍ରଭୁ, ସେମାନଙ୍କୁ ପାପର ବନ୍ଧନରୁ ମୁକ୍ତ କର, ଭୟର ବନ୍ଧନରୁ ମୁକ୍ତ କର, ରୋଗ ବ୍ୟାଧିର ବନ୍ଧନରୁ ମୁକ୍ତ କର। ଯୀଶୁଙ୍କ ନାମରେ ମୁକ୍ତ କର ବୋଲି ପ୍ରାର୍ଥନା କରୁଛି। ପିତା, ତୁମେ ପ୍ରତ୍ୟେକ ହୃଦୟରେ ଶାନ୍ତି ଦିଅ, ପରିତ୍ରାଣ ଦିଅ, ଅନନ୍ତ ଜୀବନର ନିଶ୍ଚୟତା ଦିଅ। ପିତା, এই ଜଗତର ଭୟ ଭ୍ରାନ୍ତି ଯୀଶୁ ନାମରେ ଦୂର ହେଉ। ରୋଗ ବ୍ୟାଧିର ବନ୍ଧନ ଯୀଶୁଙ୍କ ନାମରେ ଦୂର କରି ସୁସ୍ଥତା ଦିଅ। ପ୍ରଭୁ, ଯେତେ ଦର୍ଶକ ବନ୍ଧୁମାନେ ଯଦି କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, କୌଣସି ଶୟତାନ ବନ୍ଧନରେ ଆକ୍ରାନ୍ତ ଅଛନ୍ତି, କୌଣସି ପାପରେ, କୌଣସି ନିଶା ଦ୍ରବ୍ୟରେ, କୌଣସି ପ୍ରକାର ମନ୍ଦ ଚିନ୍ତାରେ, କୌଣସି ମନ୍ଦ ବନ୍ଧନରେ, ଭୟରେ ବନ୍ଧନରେ ଅଛନ୍ତି, ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମରି ପବିତ୍ର ହସ୍ତ ବିସ୍ତାର କରି ଏଇ ମୁହୂର୍ତ୍ତରେ ସେମାନଙ୍କୁ ସ୍ପର୍ଶ କରିଦିଅ। ଯୀଶୁଙ୍କ ନାମରେ ସୁସ୍ଥ କରିଦିଅ, ଯୀଶୁଙ୍କ ନାମରେ ମୁକ୍ତ କରିଦିଅ ବୋଲି ପ୍ରାର୍ଥନା କରୁଅଛି। ପବିତ୍ର ଆତ୍ମା, ତୁମେ କାର୍ଯ୍ୟ କର। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ଯୀଶୁ ନାମରେ ମୁକ୍ତ କରିଦିଅ। ହାଲେଲୁୟା। ରିବା ଶମାନା ତୁଡାମାନିଆ ରିବିକା ଡାବାନା କାତୁଦାଇ ଡାବାନିଆ ରିବା କାଲାବାରିକା ଶାଲା କାଲାମାନେ କାତୁରେ। In the name of Jesus, let there be healing right now, let there be deliverance right now, let there be salvation right now. ପ୍ରଭୁ ଯୀଶୁଙ୍କ ନାମରେ ପିତା, ତୁମରି ବାକ୍ୟ ଅନୁସାରେ ପିତା, ପ୍ରତ୍ୟେକ ହୃଦୟରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁକ୍ତ କର, ପରିତ୍ରାଣ କର, ଶାନ୍ତି, ସୁସ୍ଥତା, ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ଆଜିର ଦିନ ଏକ ଆଶୀର୍ବାଦର ଦିନ ହେଉ। ଆଜିର ଦିନ ପରିତ୍ରାଣର ଦିନ ହେଉ। ଆଜିର ଦିନ ସୁସ୍ଥତାର ଦିନ ହେଉ। ଏହି ବାକ୍ୟ ଶୁଣୁଥିବା, ଦେଖୁଥିବା ପ୍ରତ୍ୟେକ ପ୍ରିୟଜନ ମାନଙ୍କୁ ଆଜିର ଦିନକୁ ଆଶୀର୍ବାଦର ଦିନରେ ପରିଣତ କରିଦିଅ। ତୁମର ମହିମା ପାଇଁ, ତୁମର ପ୍ରଶଂସା ପାଇଁ, ତୁମର ଗୌରବ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପିତା, ତୁମେ ପ୍ରାର୍ଥନା ଶୁଣୁଅଛ, ପ୍ରତ୍ୟେକ ପ୍ରିୟ ଲୋକମାନଙ୍କୁ ସ୍ପର୍ଶ କରୁଅଛ, ସେମାନଙ୍କ ଦୁଃଖ, ଯନ୍ତ୍ରଣା, ବେଦନା, ବନ୍ଧନ ସବୁ ଦୂର କରୁଅଛ, ଯୀଶୁଙ୍କ ନାମରେ ମୁକ୍ତ କରୁଅଛ। ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପିତା। ଗୌରବ ତୁମରି, ସମ୍ଭ୍ରମ ତୁମରି, ମହିମା ତୁମରି ହେଉ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ସମସ୍ତ ବିଷୟକୁ ତୁମରି ପବିତ୍ର ଚରଣ ତଳେ ନମ୍ର କରି ସମର୍ପଣ କଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଲୁ। ଏହି ସମସ୍ତ ବିନତି ପ୍ରାର୍ଥନା ମୁକ୍ତିଦାତା, ତ୍ରାଣକର୍ତ୍ତା ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।